ହରେ କୃଷ୍ଣ ପିଲାମାନେ, ଜୟ ଜଗନ୍ନାଥ। Welcome to Study Kiran channel. ମୁଁ ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଶ୍ୱସନ ଚାପ୍ଟରର ଦୁଇଟା କ୍ଲାସ୍ କରିଥିଲେ। ତ ଆଜି ଆମେ ତାର ତୃତୀୟ କ୍ଲାସ୍ କରିବା ଏବଂ ଆମେ ଆଜି ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା ବା ଯାହାକୁ ଆମେ ଇଂରାଜୀରେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ବୋଲି କହୁଛେ। ଓକେ, ତା ପୂର୍ବରୁ ଆମେ ଶ୍ୱସନ ବିଷୟରେ ପଢ଼ି ସାରିଛେ। ଯେଉଁମାନେ ତା ପୂର୍ବ ଭିଡ଼ିଓ ଗୁଡ଼ା ଦେଖି ନାହାନ୍ତି, ସେମାନେ ଦୟାକରି କ୍ଲାସ୍ 1 ଏବଂ କ୍ଲାସ୍ 2କୁ ଦେଖି ନିଅନ୍ତୁ ଏବଂ ତାପରେ ଯାଇକି କ୍ଲାସ୍ 3କୁ ଦେଖନ୍ତୁ, ନହେଲେ ଆପଣମାନଙ୍କର କମ୍ପ୍ଲିଟ୍ କିଛି ହେବ ନାହିଁ। ଓକେ, ପ୍ରଥମେ କ୍ଲାସ୍ 1 ଦେଖିବେ, ତାପରେ କ୍ଲାସ୍ 2, ତାପରେ କ୍ଲାସ୍ 3। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ସେମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ପରବର୍ତ୍ତୀ କ୍ଲାସ୍ ବିଷୟରେ ଆବଶ୍ୟକ ସୂଚନା ଆପଣ ପାଇପାରିବେ ଜଲ୍ଦି। ଓକେ, ଠିକ୍ ଅଛି, thank you. ଏବେ ଆମେ ଦେଖିବା, ଚାଲନ୍ତୁ, ବେଶୀ ଆଉ ଡେରି ନକରି ଆମେ ଆରମ୍ଭ କରିବା ମଣିଷର ଶ୍ୱାସତନ୍ତ୍ର। ଏଠି କହିଲା ଯେ ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ'ଣ କ'ଣ? ପିଲା, ଆମର ବିଭିନ୍ନ ଅଂଶ ଅଛି ସେ ଶ୍ୱାସତନ୍ତ୍ରର ନା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ। ପିଲେ, ମଣିଷ ଶ୍ୱାସତନ୍ତ୍ର କ'ଣ? ମାନେ ଶ୍ୱାସକ୍ରିୟାରେ ଆମର ଯାହା ଯାହା ଦରକାର ହେଉଛି, ଆବଶ୍ୟକ ଜିନିଷ ହେଲା, ଆବଶ୍ୟକ ଅଙ୍ଗ ଗୁଡ଼ା, ସେ ସବୁ ହେଉଛି ଆମର କ'ଣ ନା ଆମର କ'ଣ କ'ଣ ହେଉଛି ନା କ'ଣ ନା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ। ହେଲା, ଶ୍ୱସନ କାର୍ଯ୍ୟରେ ଆମର ମଣିଷ ଶରୀରରେ ଶ୍ୱସନ କାର୍ଯ୍ୟ ପାଇଁ କ'ଣ କ'ଣ ରେସ୍ପନ୍ସିବୁଲ୍ ବା କେଉଁ ଅଙ୍ଗ ଗୁଡ଼ାକର ଭୂମିକା ରହିଛି, ସେଗୁଡ଼ାକ ବିଷୟରେ ଆମେ ଦେଖିବା। ଯେମିତିକି ଯେଉଁଟା ମୁଁ ସିରିଏଲ ଏବେ କହିଲି, ସେଗୁଡ଼ାକ। ଏବଂ ପ୍ରଥମେ ରହିଛି ନାସାରନ୍ଧ୍ର। ଓକେ, ତ ପିଲେ, ଚାଲ ଏବେ ଆମେ ନାସାରନ୍ଧ୍ର ବିଷୟରେ ପଢ଼ିବା। ପିଲେ, ନାସାରନ୍ଧ୍ର ତମେ ଦେଖିଥିବ, ଆମର ଯେଉଁ ନାକ ଅଛି, ତୁମର ଯେଉଁ ନାକ ଅଛି, ହେଲା, ତ ସେଇଥିରେ ଦୁଇଟା ଦ୍ୱାର ଭଳିଆ ଦୁଇଟା କଣା ଥିବ ଏଇଠି, ତାକୁ ଆମେ ରନ୍ଧ୍ର ବୋଲି କହୁଛେ। ହେଲା, ତ ସେଇଟା ହେଉଛି ଆମର ନାସାରନ୍ଧ୍ର। ଓକେ, ନାସା ମାନେ ପିଲେ ନାକ, ତାର ରନ୍ଧ୍ର କଥା ସେ କହୁଛି ଯେ ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି ଏବଂ ଏଇଠାରୁ ଶ୍ୱାସପଥ ଆରମ୍ଭ ହୁଏ। ପିଲେ, ତମ ସମସ୍ତେ ଦେଖ, ଏଇଠି ତା ତଳେ ଚିତ୍ର ମଧ୍ୟ ପିଲେ ଦେଇଛି। ଦେଖ ଏଇଠି, ଏଇ ଯୋଉ ଆମର ରନ୍ଧ୍ର ଦିଟା, ସେଟା ହଉଛି ନାସା ରନ୍ଧ୍ର ହେବ କ'ଣ ଏବଂ ତା ପାଖକୁ ଆମର କ'ଣ ଆରମ୍ଭ ହେଇଛି ନା ଆମର ଶ୍ୱାସ ପଥ ସେଇଠୁ ଆରମ୍ଭ ହେଇଛି ଏବଂ ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। ଏଇଟା ଗୋଟେ ପିଲେ କ୍ୱେଶ୍ଚିନ୍, ତମେ ମନେ ରଖିଥାଅ ଯେ ନାକପୁଡ଼ାର ଅଗଟା କୋଉଥିରେ ତିଆରି ହେଇଛି ନା କାର୍ଟିଲେଜ ବା ଉପାସ୍ଥି ଦ୍ୱାରା ତିଆରି ହୋଇଛି। ଓକେ, ତାପରେ ଆଗକୁ ଯିବା। ତାପରେ ପିଲେ ଦେଖ, ନାସା ପଥ ପରେ ପିଲେ କ'ଣ ଅଛି ଆମର ନା ଆମର ଅଛି କ'ଣ ଅଛି ପିଲେ ନା ନାସା ପଥ ଅଛି। ଓକେ, ନାସା ରନ୍ଧ୍ର ପରେ କ'ଣ ଅଛି? ନାସା ପଥ ଅଛି ବା ଯାହାକୁ ଆମେ ଇଂଲିଶରେ ନାଜାଲ କ୍ୟାଭିଟି ବୋଲି କହୁଛି। କହିଲା, ଶ୍ୱାସପଥର ପ୍ରଥମ ଭାଗ ହେଉଛି କ'ଣ? ଆମ ନାସା ପଥ। ଯୋଉଟା ପିଲେ ସେ କହିଲା କ'ଣ ଯେ ଆମର ଏଇଠି ଆମର କ'ଣ ରହିଲା ନା ଆମର କ'ଣ ନାସା ରନ୍ଧ୍ର ରହିଲା ଏବଂ ତା ପାଖରୁ କ'ଣ ହେଇଛି ତ କ'ଣ ତା ପାଖରୁ ଆମର ଆରମ୍ଭ କ'ଣ ହେଇଛି? ଆମର ଶ୍ୱାସ ପଥ ଆରମ୍ଭ ହେଇଛି। ଏବଂ ଯୋଉ ଶ୍ୱାସ ପଥ ପିଲେ ଆରମ୍ଭ ହେଲା, ହେଲା, ତାର ପ୍ରଥମ ଭାଗରେ କିଏ ଯାଉଛି ନା ନାସା ପଥ ଯାଉଛି। ନାସା ପଥ ମାନେ କ'ଣ? ଆମ ନାକ ଭିତରେ ଯୋଉ ରନ୍ଧ୍ରଟା, ଯୋଉ ଏଇଟା ରହିଲା, ଆମର କ'ଣ ପିଲେ, ଏଇଟା ରନ୍ଧ୍ର ଏଇଠି ରହିଲା। ହେଲା, ତ ତା ପାଖ କ'ଣ, ତା ପାଖ ଏରିଆଟା ଯୋଉଟା କ'ଣ, ଯୋଉଟା ଟିକେ ଅଳ୍ପ ତେଲିଆ ଅଂଶ ଟିକେ ଥାଏ କ'ଣ, ସେଇଟା ହଉଛି ଆମର ନାସା ପଥ। କହୁଛି, ବାହ୍ୟ ନାସା ରନ୍ଧ୍ର ଦେଇ ବାୟୁରୁ କ'ଣ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। କୋଉଟା? ଏଇ ଯୋଉ ନାସା ପଥଟା କ'ଣ, ଏଇଟା ଯାଇକି ଖୋଲିଛି କୋଉଠି ନା ଆମର ଗ୍ରସନୀ ପାଖେ ଯାଇକି ଏଇଟା ଖୋଲିଛି। ହେଲା, ଏବଂ ସେ କହୁଛି, ଏଇ ଯୋଉ ନାସା ପଥ ଦେଇ ବାୟୁ ଗଲା ବେଳକୁ ଧୂଳିକଣା ଏବଂ ଜୀବାଣୁ ଏଇ ଶ୍ଳୈଷ୍ମିକ ଝିଲି କ'ଣ ଶ୍ଳୈଷ୍ମିକ ଝିଲିରେ ଯାଇକି ଲାଗିଯାଆନ୍ତି, ଯାହାଫଳରେ କ'ଣ କେବଳ ଏୟାରଟା ଯାଏ, ବାକି ଧୂଳି ହଉ, ଧୂଳିକଣା ହଉ ବା ଅନ୍ୟାନ୍ୟ ଯାହା ବି ଅଦରକାରୀ ଜିନିଷ ରହିଛି, ସେଟା ସେଇଠି କ'ଣ ସେ ଯୋଉ ଶ୍ଳୈଷ୍ମିକ ଝିଲି ଅଛି, ସେଟା ସେଇଠି ଲାଗିକି ରହିଯାଇଥାଏ। ବୁଝିହେଲା ପିଲେ? ଦେଖିଲ ଚିତ୍ର ଟିକେ ଦେଖିଦିଅ। ଏଇଠି ପିଲେ ଦେଖ, ଏଇ ଚିତ୍ରରେ ଦେଖ, ଦେଇଦେଇଛି ସେ। ଏଇଟା ହେଲା ପରେ ତମର ନାସାରନ୍ଧ୍ର। ତା ପାଖକୁ କ'ଣ ମାନେ ନାସାରନ୍ଧ୍ର ପରଠୁ ଏଇଠି ଅଛି, ଟିକେ ବଡ଼ ହେଲା ବୋଲେ ଏଇଠି କ'ଣ ଅଛି? ତମର ନାସାରନ୍ଧ୍ର ଅଛି, ତା ପାଖକୁ ଲଗେଇକି ତମର ଶ୍ୱାସ ପଥଟା ଆରମ୍ଭ ହେଉଛି। ଏବଂ ଶ୍ୱାସପଥ ଯେଉଁ ଆରମ୍ଭ, ତାର ପ୍ରଥମ ହେଉଛି କ'ଣ ନା ନାସାପଥ। ଦେଖ, ତାର ନାସାପଥଟା ଯାଇକି ଖୋଲିଛି କେଉଁଠି ଆମର ନା ଗ୍ରସନୀରେ ଖୋଲିଛି। ଏବଂ ଗ୍ରସନରୁ କେଉଁଠି ଗଲା? ସ୍ୱରପେଟିକା। ସେଇଠୁ ଏଇଟା ଟ୍ରାକିଆ ବା କହନ୍ତି କ'ଣ, ଶ୍ୱାସନଳୀ ବୋଲି କହନ୍ତି। ସେଇଠୁ ଫୁସଫୁସ ମଧ୍ୟକୁ ଯାଇଛି। ଓକେ, ସେଇଠୁ ହିଁ ଫୁସଫୁସ ମଧ୍ୟକୁ ଶ୍ୱାସକ୍ରିୟା ବା କ'ଣ ଆମେ ଯେଉଁ ଅକ୍ସିଜେନ ଗ୍ରହଣକୁ ସେଇଟା ଯାଉଛି। ଓକେ, ତେଣୁ ଏବେ ଆମେ ଦେଖିବା ଗ୍ରସନୀ ବା ଫାରିଙ୍ଗସ୍। ପିଲେ, ତମକୁ ମୁଁ ଆଗରୁ ମଧ୍ୟ କହିଛି ଯେ ତମ ବହିର, ଓକେ, ଯେଉଁଠି ଓଡ଼ିଆ ଟର୍ମ ଲେଖା ହେଇଛି, ସେଥିରେ କିଛି କିଛି ଟର୍ମ ସେଠି ଇଂରାଜୀରେ ଲେଖା ହେଇଛି। ତ ତମମାନେ ସେ ଇଂଲିଶ ନାଁ ଗୁଡ଼ାକ ମନେ ରଖ, ଯେଉଁମାନେ ସାଇନ୍ସ ପଢ଼ିବ ଆଗକୁ। ଓକେ, ତ ତାପରେ ଦେଖିବା ପିଲେ, କହିଲା ଯେ ଗ୍ରସନୀ। ଗ୍ରସନୀ କହୁଛି କ'ଣ? ଏହା ଏକ ପେଶୀ ବହୁଳ ନଳୀ ଏବଂ ଏହା ନାସାପଥର ଶେଷ ଠାରୁ ଆରମ୍ଭ ହୋଇ କ'ଣ, ଏଇଟା କ'ଣ, ଏଇଟା ହେଉଛି କ'ଣ ଗୋଟେ ପେଶୀ ବହୁଳ ନଳୀ କି ନା ଗ୍ରସନୀ। ଏବଂ ଏଇଟା ନାସାପଥର ଶେଷ, ଯେଉଁ ନାସାପଥ ଶେଷ ହେଇଛି, ତାପରଠୁ କ'ଣ ଏଇଟା ଗ୍ରସନୀ ଆମର ଆରମ୍ଭ ହେଇଯିବ। ସେଇଠୁ ଆରମ୍ଭ ହେଇକି ଶ୍ୱାସନଳୀ ବା ଟ୍ରାକିଆ। ତମକୁ ବୋଲେ ଦେଖେଇଲି, ଏଇଟା ଟ୍ରାକିଆ, ଏଇଟା କୋଉଟା ଟ୍ରାକିଆ, ଏଇଟା ଟ୍ରାକିଆ। ଦେଖ, ଏଇଟା ଏଇଟା କ'ଣ ଟ୍ରାକିଆ ଏଇଟା। ତ ସେ କ'ଣ କହିଲା? ଏଇଠି ଯାଇକି ସେ ରହିଛି କ'ଣ, ଏଇଟା ଶ୍ୱାସନଳୀ କ'ଣ ଆରମ୍ଭ ହେଇକି ଖାଦ୍ୟ ନଳୀ କ'ଣ ନା ଆରମ୍ଭ ହେଇକି ଶ୍ୱାସନଳୀ ଏବଂ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ। କ'ଣ ଏ ଯେଉଁ ଶ୍ୱାସନଳୀଟା କୋଉଠି ଷ୍ଟାର୍ଟ ହେଇଛି? ଏଇ ଯେ ଏଇଠୁ ନା ନାଇଁ? ତ ଖାଦ୍ୟ ନଳୀ, ଏଇଟା ଆମ ପାଟିରେ କ'ଣ ଖାଦ୍ୟ ନଳୀ ମଧ୍ୟ ଏଇଠୁ ଅଛି। ହେଲା, ତ କ'ଣ ଏଇ ଯାଏ ସେ ଲମ୍ବିଛି। କୋଉଟା? ଗ୍ରସନଟା ଏଇଠୁ ଏତିକି ଲମ୍ବିଛି। ହେଲା, ସେ କହୁଛି ଯେ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଆମେ ନାସା ଗ୍ରସନୀ ବୋଲି କହୁ। ଦେଖ, ଏଇ କ'ଣ ଏଇପଟେ ପିଲା ହେଉଛି କ'ଣ ଆମର ନାସାର ବା ନାକର, ଏଇପଟେ କ'ଣ ଆମର ହେଉଛି ପାଟିର। ତ କ'ଣ ଇଏ ଦିଟା ଜାଗା ଜାଗା କ'ଣ ଆସିକି ଏଇ ଗୋଟେ କ'ଣ ଏଇ ଗୋଟେ ନଳୀ ଦେହରେ ଆସିଛି, ଯାହାଫଳରେ କ'ଣ ଇଏ ହେଉଛି କ'ଣ ଆମର ନା ଆମର ଶ୍ୱାସନଳୀ ଏଇଟା। ତେଣୁ କହୁଛି ଯେ ଯୋଉଟା କ'ଣ ଏଇ ଯୋଉ ଗ୍ରସନଟା କ'ଣ ଯୋଉଟା ନାକ ପାଖରେ ଅଛି, ଆମେ ତାକୁ କହୁଛେ କ'ଣ ନାସା ଗ୍ରସନୀ। ଏବଂ ଯୋଉଟା ଏଇ ମୁଖ ଗହ୍ୱର ପାଖରେ ଅଛି, ଆମେ ତାକୁ ମୁଖ ଗ୍ରସନୀ ବା ଓରୋଫାରିଙ୍ଗସ୍ ବୋଲି କହୁଛେ। ହେଲା, ଯୋଉଟା ନାସା ପାଖରେ ଅଛି ସେଟା ହେଉଛି ନା କ'ଣ ନା ଆମର ନାଜୋଫାରିଙ୍ଗସ୍ ବା ନାସା ଗ୍ରସନୀ, ଏବଂ ଯୋଉଟା ମୁଖ ପାଖରେ ଅଛି ସେଇଟା ଅଛି ଆମର ମୁଖ ଗ୍ରସନୀ। ତ ମୁଁ କହିଲା ଯେ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ପିଲେ, ଟନସିଲ୍ ତମେ ଦେଖିଥିବ, ବେଳେବେଳେ କ'ଣ ହୁଏ ନା ଆମ ଟନସିଲ୍ ଫୁଲିଯାଏ। ହେଲା, ତ ଯାହାଫଳରେ କ'ଣ ହୁଏ ନା ଆମେ କ'ଣ ଗରମ ପାଣିରେ ଟିକେ ଲୁଣ ପକେଇକି ଆମେ ଯେତେବେଳେ ଗର୍ଗଲିଂ କରୁଛେ, ତାପରେ ସେଟା ଯାଇକି ଟିକେ ଭଲ ଲାଗୁଛି ଆମକୁ। ବୁଝିଲା? ଏବଂ ଏଇଥିରେ ପିଲେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମଧ୍ୟ ଗୋଟେ ଅଛି। କ'ଣ ସେଟା ପିଲେ ଦେଖିବା। କହିଲା ଯେ ଏଇ ଯୋଉ ଟନସିଲ୍ ପିଲେ ରହିଛି, ହେଲା, ଏ ଟନସିଲ୍ଟା ଗୋଟେ କି ଅଙ୍ଗ? ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। ବା ପରୀକ୍ଷାରେ ପଡୁଛି ଯେ ଡ୍ୟାସ୍ ହେଉଛି ଏକ ଲସିକାଭ ଅଙ୍ଗ ବା ଲିମ୍ଫ। କ'ଣ ନା ଟନସିଲ୍ ଗୋଟେ କ'ଣ ନା ଆମର ଲସିକାଭ ଅଙ୍ଗ। ଏବଂ ଏମିତି ମଧ୍ୟ କୋଶ୍ଚିନ୍ ପଡୁଛି ଯେ କ'ଣ ଯେ ଗ୍ରସନୀର, ହେଲା, ପଛ କାନ୍ଥରେ କେତେ ଯୋଡ଼ା ଟନସିଲ୍ ପିଲା ଅଛି ନା ଏକ ଯୋଡ଼ା ଅଛି। ଯଦି କେତୋଟି ଅଛି, ତାହେଲେ ଦୁଇଟି ଅଛି। ଯଦି କେତେ ଯୋଡ଼ା, ତାହେଲେ ଏକ ଯୋଡ଼ା ଅଛି। ଓକେ, ତାପରେ କହିଲେ ଯେ ଗ୍ରସନୀର ଶେଷ ଭାଗରୁ ଖାଦ୍ୟ ନଳୀ ଏବଂ ଶ୍ୱାସନଳୀ ଆରମ୍ଭ ହୋଇଥାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ ବୋଲି କହୁଛେ। ଏଇଟା ପିଲେ very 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 important question. ଏବଂ ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗଲେଟ୍ ବୋଲି କୁହାଯାଏ। ବୁଝିହେଲା ପିଲେ? ଏଇଟା ଏବଂ ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସୁଛି। କ'ଣ ଆସୁଛି ନା ଶ୍ୱାସନଳୀର ଦ୍ୱାରକୁ ପିଲେ କ'ଣ କୁହାଯାଏ ନା ଗ୍ଲଟିସ୍ ବୋଲି କୁହାଯାଏ ଏବଂ ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ଏବଂ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଦ୍ୱାରା ବନ୍ଦ। କୋଉଟା? ଏ ଯୋଉ ଶ୍ୱାସନଳୀ ପିଲେ ରହିଲା, ଏଇ ଶ୍ୱାସନଳୀର ଦ୍ୱାରଟା କ'ଣ ନା ସେଇଠି ଗୋଟେ ଅଧିଜିହ୍ୱା ନାମକ ଗୋଟେ ପରଦା ରହିଛି। ହେଲା, ସେ ପରଦା ଦ୍ୱାରା ସେ ଶ୍ୱାସନଳୀଟା ବନ୍ଦ ହେଇକି ରହୁଛି। କିନ୍ତୁ ଖାଦ୍ୟ ନଳୀ ଦ୍ୱାରରେ କ'ଣ ସେମିତି କୌଣସି ପରଦା ଥିବାର ବା କପାଟିକା ସେମିତି କିଛି ସେଇଥିରେ ନଥାଏ। ପିଲେ, ବୁଝିହେଲା? ଏବଂ ସେଇଥିପାଇଁ ଯୋଉ ଖାଦ୍ୟ ଗଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ରହିଥାଏ। ତେଣୁ ଖାଦ୍ୟ କ'ଣ, ତେଣୁ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଏବଂ ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାର ସବୁବେଳେ ଖୋଲା ରହୁଥିବା ସାଧାରଣ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ପିଲେ, ସେ କହୁଛି ଯେ ଦେଖ ଚିତ୍ର, ତମକୁ ବୁଝିଲେ ବୁଝେଇ ଦଉଛି। ଦେଖ ଚିତ୍ରରୁ। ଠିକ୍ ଅଛି। ଦେଖ ପିଲେ, ଏଇଟା ପିଲେ ଦେଖ, ଏଇଟା ଆମର ହେଉଛି ନାକ ନା ନାଇଁ? ଏଇଟା ହେଉଛି ଆମର ନାକ, ହେଲା। ତ ଇଏ ହେଉଛି ଆମର ନାସାଗ୍ରସନୀ, ସରି, କଣ, ଇଏ ହେଉଛି ଆମର ନାସାରନ୍ଧ୍ର, ତାପରେ ନାସାପଥ ହେଇକି ଅଛି। ଏଇଟା ହେଉଛି ଗ୍ରସନୀ। ଆଚ୍ଛା, ଆମ ପାଟି କୋଉଟା? ଇଏ ହେଉଛି ପାଟି। ତ କ'ଣ, ତ ଏଇଠି ମାନେ କ'ଣ, ଏଇଠି ଏଇ ଯୋଉ ଗ୍ରସନୀଟା କ'ଣ, ଗ୍ରସନୀଟା କ'ଣ ନା ଦିଟା ହେଉଛି କ'ଣ, ଗୋଟେ ନାସା ଗ୍ରସନୀ ଆଉ ଗୋଟେ ପାଟି ପାଖରେ, ସେଇଟା ହେଉଛି ଆମର କ'ଣ ନା ଆମର ମୁଖ ଗ୍ରସନୀ ଅଛି, ଯୋଉଟା ମୁଖ ଗହ୍ୱର ପାଖରେ ରହୁଛି, ହେଲା। ତାପରେ ଏଇ ଯୋଉ ପିଲେ ରହିଲା, ଯୋଉ ଶ୍ୱାସନଳୀ ପିଲେ ରହିଲା, ଏଇ ପାଖରେ କ'ଣ ଅଛି ନା ଗୋଟେ ଅଧିଜିହ୍ୱା ଗୋଟେ ଅଛି, ହେଲା। ଯୋଉଟା କ'ଣ କରୁଛି ନା ଶ୍ୱାସନଳୀ ଯୋଉ ଅଛି ଆମର, ଶ୍ୱାସନଳୀ ଉପରେ ସେଟା ରହୁଛି। କାହିଁକି ନା କ'ଣ, ଆମେ ଯେତେବେଳେ ଖାଦ୍ୟ ଖାଉଛେ, କାଳେ ଖାଦ୍ୟ ପୁଣି ଆଉଥରେ କ'ଣ ଶ୍ୱାସନଳୀ ଭିତରେ ପ୍ରବେଶ କରିଯିବ, ହେଲା। ସେଇଥିପାଇଁ କ'ଣ, ସେଇଥିପାଇଁ ସେଟା ସେଇ କଭର ହେଇକି ସେଇଠି ରହୁଛି, ଯାହାଫଳରେ କ'ଣ ଖାଦ୍ୟ କେବଳ ଖାଦ୍ୟ ନଳୀ ବାଟ କ'ଣ ବାଟ ଦେଇକି ଆମର ପାକସ୍ଥଳୀ ମଧ୍ୟକୁ ଯାଉଛି। ପିଲେ, ବୁଝିହେଲା ଏବେ ଏତିକି? ତାପରେ ପିଲେ ଦେଖିବା। ହଁ, ତାହେଲେ ପିଲେ, ଏଇଥିରେ କ'ଣ କ'ଣ କୋଶ୍ଚିନ୍ ତାହେଲେ ଏଥିରେ ରହିଲା? ଆମେ ଦେଖିଲେ କ'ଣ କ'ଣ କୋଶ୍ଚିନ୍ ଏଥିରେ ନା ଗୋଟେ ହେଉଛି ଶ୍ୱାସନଳୀ ଦ୍ୱାରା କ'ଣ କୁହାଯାଏ? ତାକୁ ଗ୍ଲଟିସ୍ ବୋଲିକା କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଖାଦ୍ୟନଳୀ ଦ୍ୱାରା କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ଏବଂ ଆମର କ'ଣ ଯଦି ପଡ଼ିବ, ଅଧିଜିହ୍ୱା କୋଉଠି ଥାଏ ନା ଶ୍ୱାସନଳୀ ଦ୍ୱାର ନିକଟରେ ଥାଏ, କିମ୍ବା ଶ୍ୱାସନଳୀର କ'ଣ ଦ୍ୱାରରେ ଡ୍ୟାସ୍ ନାମକ ଏକ ପରଦା ରହିଥାଏ। କ'ଣ ସେଟା ହେଉଛି? ଆମର ଅଧିଜିହ୍ୱା ନାମକ ଏକ ପରଦା ରହିଥାଏ। ବୁଝିହେଲା ପିଲେ? ଏବେ ଦେଖିବା ତାପରେ। ତାପରେ ପିଲେ କହିଲା କ'ଣ? କହିଲା ଆମର ଶ୍ୱାସନଳୀ। କ'ଣ ହେଲା? ଶ୍ୱାସନଳୀ। ପିଲେ, କହୁଛି ଯେ ଯୋଉ ଶ୍ୱାସନଳୀ କଥା ସେ ଆମକୁ କହିଲା, ଏ ଶ୍ୱାସନଳୀ ଆରମ୍ଭରେ କ'ଣ ଅଛି ନା ସ୍ୱରପେଟିକା ଅଛି, ବା ଯାହାକୁ ଆମେ ଲାରିଙ୍ଗସ୍ ବୋଲି କହୁଛୁ। କ'ଣ ଅଛି? ସ୍ୱରପେଟିକା ଅଛି ଏବଂ ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ହିଁ ଧ୍ୱନି ସୃଷ୍ଟି ହେଉଛି। ଯେ ଆମର ଯୋଉ ଧ୍ୱନି ବା ଆମେ ଯୋଉ କଥା କହୁଛେ, ସେଇଟା ଗୋଟେ ଧ୍ୱନି ନା ନାହିଁ? ତ ସେ ଧ୍ୱନିଟା କେମିତି ସୃଷ୍ଟି ହେଉଛି ନା ଆମ ସ୍ୱରପେଟିକା ମଧ୍ୟରେ କିଛି କ'ଣ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ରହିଛି, ବା ଯାହାକୁ ଆମେ ଭୋକାଲ କର୍ଡ ବୋଲି କହୁଛେ, ସେଇଥିରେ କମ୍ପନ ସୃଷ୍ଟି ହେଲେ ଯାଇକି ସେଇଥିରୁ ଧ୍ୱନି ସୃଷ୍ଟି ହେଉଛି। ତମେ ଏଇଟା ପିଲା ଅଷ୍ଟମ ଶ୍ରେଣୀରେ ପଢିଥିବ। ଅଷ୍ଟମ ଶ୍ରେଣୀରେ ପଢିଥିବ, ଅଷ୍ଟମ ନା ନାଇନ୍ଥରେ ତମେ ପଢିଥିବ କ'ଣ ଧ୍ୱନି ବିଷୟରେ, ହେଲା। ତ ସେଇଟା କେମିତି ସୃଷ୍ଟି ହେଉଛି ତମେ ସେଇଥିରେ ମଧ୍ୟ ପଢିଥିବ। ତ କ'ଣ, ତ ଏଇଠି କହୁଛୁ ଯେ ଆମେମାନେ ଯୋଉ କଥା କହିପାରୁଛେ, ତ କ'ଣ, ତ ସେଇଟା ଆମର କେମିତି ହେଉଛି ନା ଆମ ଶ୍ୱାସନଳୀର ଆରମ୍ଭରେ କ'ଣ ଅଛି ନା ଗୋଟେ ଲାରିଙ୍ଗସ୍ ଗୋଟେ ଅଛି ବା ସ୍ୱରପେଟିକା ଗୋଟେ ଅଛି ଏବଂ ସେଇଥିରେ ସରୁ ସରୁ ସୂତା ଭଳିଆ କିଛି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ଅଛି। ତ ସେଇଥିରେ କମ୍ପନ ସୃଷ୍ଟି ଯାଇ ଧ୍ୱନି ସୃଷ୍ଟି ହେଉଛି। ହେଲା, ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ବ୍ରୋନକାଇ ବା କ'ଣ ବା କ'ଣ ଦୁଇ ବ୍ରୋଙ୍କାଇ ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ପରେ ପ୍ରତ୍ୟେକ ପଟର ବ୍ରୋନକସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସ ନଳିକା ବା ବ୍ରୋଞ୍ଚିଓଲ ସବୁ ସୃଷ୍ଟି କରିଥାଏ ଏବଂ ପରିଶେଷରେ ପ୍ରତ୍ୟେକ ଶ୍ୱାସ ନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଠରିକା ବା ଯାହାକୁ ଆମେ ଆଲଭିଓଲି ବୋଲି କହୁଛେ, ସେଇଠିକୁ ସେଇଟା ଖୋଲି ଥାଏ। ସେ ପିଲେ କହୁଛି ଯେ ଏଇଟା ତମର ହେଲା କ'ଣ ନା ଆମର ଟ୍ରାକିଆ ବା ଏଇଟା କ'ଣ, କ'ଣ ଏଇଟା କହୁନ? ଆରେ କ'ଣ ଏଇଟା? ଏଇଟା ହେଉଛି ଶ୍ୱାସ ନଳୀ, ହେଲା। ତ ଏଇଟା କ'ଣ, ଏଇଟା ଏମିତି କ'ଣ ନା ଦିଟା ବ୍ରୋନକାଇ ଦିଟା ହେଇଛି, ହେଲା। ଏଇଟା ଆମର ଫୁସଫୁସଟା ରଖିଲା ତମର, ଏଇଟା ଏମିତି ଫୁସଫୁସଟା ହେଲା। ତାପରେ କ'ଣ, ତାପରେ ଏଇଟା କ'ଣ, ଏଇଟା ମଧ୍ୟ ଏଇଠୁ ପୁଣି ଆହୁରି କ'ଣ ଇଏ ଏଇଠୁ ପୁଣି ଆହୁରି ମଧ୍ୟ ଏମିତି ଅନେକ ପାର୍ଟରେ ବିଭକ୍ତ ହେଇଛି। ଏମିତି ଏମିତି ହେଇକି ଏଇ କ'ଣ ଇଏ ମଧ୍ୟ ଏଇଠି ବହୁତ ଗୁଡ଼ିଏ ପାର୍ଟକୁ ଡିଭାଇଡ଼ ହେଇଛି। ଇଏ ବି ସେୟା ଏମିତି ଏମିତି ହେଇକି ହେଇଛି, ହେଲା। ତ କ'ଣ, ତ ତାପରେ କ'ଣ, ତ ଇଏଟା କ'ଣ, ଏଇଟା ହେଲେ କ'ଣ, ଏଇଟା ଆମର କ'ଣ ନା ରହିଲା ଇଏ ହେଲା। ତାପରେ କ'ଣ, ଏଇଟାକୁ ଦିଟା ବ୍ରୋନକାଇରେ କନଭର୍ଟେଡ୍ ହେଇଛି। ତାପରେ ଏଇ ବ୍ରୋନକାଇଟା କ'ଣ ଏଇଠି ଅନେକ ଗୁଡ଼ିଏ ପାର୍ଟରେ ଡିଭାଇଡ଼ ହେଇଛି ଏବଂ ଏଇଗୁଡ଼ା କ'ଣ, ଏଇଗୁଡ଼ା ଯାଇକି ଏଇ ଫୁସଫୁସ ମଧ୍ୟରେ କ'ଣ କରୁଛି ନା କ'ଣ ନା ଅନେକ ଶ୍ୱାସ ନଳିକାରେ ମଧ୍ୟ ବିଭକ୍ତ ହେଇଯିବା ସବୁ ସୃଷ୍ଟି। ଶ୍ୱାସ ନଳିକା ପିଲେ କ'ଣ, ୟା ପାଖରେ ସବୁ ଆଲଭୋଲି ମାନେ କ'ଣ ଏମିତି ସବୁ କ'ଣ ଏମିତି ସବୁ ଛୋଟ ଛୋଟ କୋଠରୀ ଭଳିଆ ସବୁ ଅନେକ ଇଏ ଏଇଥିରେ ଅଛି, ହେଲା। ମନେକର କ'ଣ ଏଇଟା ଗୋଟେ ଏମିତି ଚାଲୁନି। ହଁ, ଦେଖାଉଛି ତମକୁ ହେଲେ ଚିତ୍ର ଦେଖି ଦଉଛି। ଏଇଟା ଦେଖ ପିଲେ, ଏଇଠି ଦେଖ, ଏଇଠି କ'ଣ, ଏଇଠି ଦେଖ, ଏଇଠି ପରେ ତମର ଏଇଠି ଦେଖ, ଏଇଟା ହେଲା, ଏଇଠି ତମର ଇଏ ହେଲା କ'ଣ ତମର? ଇଏ ହେଲା ବ୍ରୋନକାଇ। ଇଏ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଗଲା। ତାପରେ କ'ଣ, ଇଏ ଭିତରେ ଆସିକି ଆହୁରି ଗୁଡ଼ିଏ ପାର୍ଟରେ ସବୁ ଡିଭାଇଡ୍ ହେଲା। ହେଲା ତ, ଏମିତି ଏମିତି ସବୁ ଯେଉଁ ଡିଭାଇଡେଡ୍ ଯେଉଁ ହେଇଛି, ହେଲା, ୟା ପାଖରେ ଅନେକ କ'ଣ, ଅନେକ ଗୁଡ଼ିଏ କ'ଣ ଅଛି ନା ଆଲଭିଓଲି ସବୁ ଅଛି। ଆଲଭିଓଲି ମାନେ କ'ଣ? ହେଲା, ଏଇଠି ସବୁ, ଏଇଠି ସବୁ ଛୋଟ ଛୋଟ କୋଠରୀ ଭଳିଆ ସବୁ ଅଛି। ହେଲା ତ, ବାୟୁଟା କ'ଣ ଏଇ କୋଠରୀ ମଧ୍ୟକୁ ଆସୁଛି। ତ ୟାକୁ କୁହାଯାଏ ଆଲଭିଓଲି ବୋଲି କୁହାଯାଏ। ଭିତରେ ସବୁ ଅନେକ କୋଠରୀ ଭଳିଆ ସବୁ ଅଛି ଏଠି ଏଠି ଏଠି। ହେଲା କି ପିଲେ? କ୍ଲିଅର ତ ଏବେ? ଦେଖ, ତାପରେ ପିଲେ ଦେଖିବା କ'ଣ କହିଲା। ହେଲା, ସେ ଯେଉଁ କହିଲା, ଯେଉଁ କ'ଣ ଛୋଟ ଛୋଟ କ'ଣ ବାୟୁର ଛୋଟ ଛୋଟ କୋଠରୀ ବା କୋଠରୀ କ'ଣ ଖୋଲିକି ରହିଥାଏ, ସେଟା କହିଲା ଏଇଠି ଆଉ। ହେଲା, ତାପରେ ତାର କିଛି ଦେଇଦେଇଛି, ଦେଖିବା। ଏଠି ଗୋଟେ ବକ୍ସ କରିକି ଦେଇଛି ସେ ବିଷୟରେ। ହେଲା, ତାପରେ ପିଲେ କ'ଣ କହିଛି ଆମର? କହିଛି, ତାପରେ କ'ଣ କହିଛି? କହିଛି ଫୁସଫୁସ ବିଷୟରେ କହିଛି। ତେଣୁ ଫୁସଫୁସ କ'ଣ ନା ବକ୍ଷ ଗହ୍ୱର ମଧ୍ୟରେ ବା ଥୋରାସିକ୍ କ୍ୟାଭିଟି ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ହେଲା, ଗୋଟେ କ'ଣ? ଗୋଟେ ହେଉଛି ଦକ୍ଷିଣ ଫୁସଫୁସ, ଆଉ ଗୋଟେ ହେଉଛି ବାମ ଫୁସଫୁସ। ଯୋଉଟା ଦକ୍ଷିଣ ପଟେ ଅଛି, ସେଟା ହେଉଛି ଦକ୍ଷିଣ ଫୁସଫୁସ। ଯୋଉଟା ବାମ ପଟେ ଅଛି, ସେଟା ହେଉଛି ତମର ବାମ ଫୁସଫୁସ। ହେଲା, ତେଣୁ ତାପରେ କହୁଛି ଯେ ଏହା ଏକ ସ୍ପଞ୍ଜ ପରିଆ ନରମ। ଫୁସଫୁସଟା କ'ଣ? ଆମର ଯେମିତି ସ୍ପଞ୍ଜ, ପିଲେ ତମେ ଦେଖିଥିବ ସ୍ପଞ୍ଜ, ଆମେ ଯେତେ ଯେଉଁ ଗାଧେଇଲା ବେଳେ ମଧ୍ୟ କ'ଣ ଘଷିବା ପାଇଁ ବ୍ୟବହାର କରୁ ସ୍ପଞ୍ଜ। ସେଟା କ'ଣ? ସେଟା ସ୍ପଞ୍ଜ ଭଳିଆ ବହୁତ ନରମ ଏବଂ ଏହା ଫୁସଫୁସର କ'ଣ, ଏହା ଫୁସଫୁସ ଆବରଣ ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇକି ରହିଛି। କୋଉଟା? ଏଇ ଯେଉଁ ଫୁସଫୁସ ରହିଛି, ତା ଉପରେ ଗୋଟେ ଆଉଟର କଭରିଂ ଗୋଟେ ରହିଛି। ହେଲା, ସେ କହୁ ତାପରେ କହୁଛି କ'ଣ? କହୁଛି ଯେ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସ ମଧ୍ୟକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ବା ପଲମନାରୀ ଭେନ୍ ଦେଇକି ହୃତ୍ପିଣ୍ଡରୁ ଫେରିଯାଏ। ଏଇଟା ହେଉଛି ପିଲେ ତମର very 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 important short question ଯେ ଆମର ଫୁସଫୁସ ଧମନୀ ବା ପଲମନାରୀ ଆର୍ଟେରୀ କ'ଣ କ୍ୟାରି କରିଥାଏ ବା କ'ଣ ବହନ କରିଥାଏ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତକୁ ବହନ କରିଥାଏ। ସେମିତି ପଲମନାରୀ ଭେନ୍ ବା ଫୁସଫୁସିଆ ଶିରା କ'ଣ ଇଏ କରିଥାଏ ନା ଅମ୍ଳଜାନ ଯୁକ୍ତ ରକ୍ତକୁ ସେ ବହନ କରିଥାଏ। କିମ୍ବା ଏଠି କୋଶ୍ଚିନ୍ ଟିକେ କିନ୍ତୁ ଏଇଥିରେ ପୁରା ନିଶ୍ଚିତ ରୂପେ କୋଶ୍ଚିନ୍ ପଡୁଛି। ତାକୁ ସେ ମଧ୍ୟ ବୁଲେଇ ଦବ। କ'ଣ କରିବ ବୁଲେଇ? କୋଶ୍ଚିନ୍ କ'ଣ କରିବ? କହିବ ଯେ ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସ ମଧ୍ୟକୁ ଆସିଥାଏ। କାହା ଦେଇକି ନା ଆମର ଫୁସଫୁସ ଧମନୀ ଦେଇକି ଆସିଥାଏ। ସେମିତି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା କ'ଣ କ'ଣ ନା ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡକୁ ଫେରିଯାଏ ନା ଫୁସଫୁସିଆ ଶିରା ମଧ୍ୟ ଦେଇକି ହୃତ୍ପିଣ୍ଡକୁ ପୁଣି ଫେରି ଯାଇଥାଏ। ବୁଝିଲ ନାହିଁ ପିଲେ? ତାପରେ ପିଲେ କହିଲା କ'ଣ? କହିଲା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କେମିତି ହେଉଛି, ସେଇଟା ଆମେ ପଢିବା। କିନ୍ତୁ ତାପରେ ଏଇଠି ଗୋଟେ ଯୋଉ ବକ୍ସ କରିକି ଗୋଟେ ଯୋଉ ଦେଇଥିଲା, ସେ ବକ୍ସଟା ଟିକେ ଦେଖିଦେବା। ହେଲା, କ'ଣ ଦେଇଥିଲା ନା ଫୁସଫୁସ ଚାରିପଟେ କ'ଣ ରହିଛି ନା ଗୋଟେ ପ୍ଲୁରାଲ କେଭିଟି ରହିଛି ବା ଯାହାକୁ ଆମେ ଫୁସଫୁସିଆ ଆବରଣ ଗହ୍ୱର ବୋଲି କହୁଛେ। ଯୋଉ ଯୋଉଥା ଆମେ ଦେଖିଲେ, ସେ କ'ଣ କହିଲା ଯେ ଫୁସଫୁସଟା ଗୋଟେ ସ୍ପଞ୍ଜ ପରି ଅଙ୍ଗ, କିନ୍ତୁ ତା ଉପରେ ଗୋଟେ କଭରିଂ ଅଛି, ଗୋଟେ ଆବରଣ ଅଛି। ସେଟା ହେଉଛି କ'ଣ? ପ୍ଲୁରାଲ କେଭିଟି। ଏବଂ ଏହା ବାହ୍ୟ ଏବଂ ଆଭ୍ୟନ୍ତରୀଣ ଆବରଣ। ଆବରଣ ବାହାରେ ମଧ୍ୟ ଏଇ ଲେୟାରଟା ଅଛି, ତା ଭିତରେ ମଧ୍ୟ ଲେୟାରଟା ଏଇଟା ଅଛି। କ'ଣ ଅଛି ନା ଆମର ସେଇ ପ୍ଲୁରାଲ କେଭିଟି ଅଛି। ତାର ଆବରଣକୁ ଆମେ ପ୍ଲୁରାଲ ମେମ୍ବ୍ରେନ୍ ବୋଲି ମଧ୍ୟ କହୁଛି। ହେଲା, ଏବଂ ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିଲା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଏବଂ ମଧ୍ୟ ଛଦାର ଭିତର ପଟକୁ ଲାଗିକି ରହିଛି ଏବଂ ଗହ୍ୱର ଭିତରେ ଥିବା ରସ କ'ଣ ଆବରଣ ଦୁଇଟିକୁ ପିଛୁଳ କରି ରଖିଥାଏ। ଏବଂ ଏହି ବାହ୍ୟରୋଧୀ ଗହ୍ୱରର ଚାପ ଫୁସଫୁସ ଚାପ ଠାରୁ ପ୍ରାୟ 3ରୁ 4 ମିଲିମିଟର ପାରଦ କମ୍ ଥାଏ ଏବଂ ଏହା ପ୍ରଶ୍ୱାସ ବେଳେ କୋଠରିକା ମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ହେଲା, ଆମେ କ'ଣ, ଯେତେବେଳେ ଆମେ ପ୍ରଶ୍ୱାସ ନଉଛେ, ସେତେବେଳେ କ'ଣ ସେ ଭିତରେ ସବୁ ଯୋଉ ଛୋଟ ଛୋଟ କୋଠରୀ ସବୁ ନାହିଁ, ଯୋଉଟା ଆମେ କହିଲେ କ'ଣ ଆଲଭିଓଲି ବୋଲି, ଯାହାକୁ ଆମେ କହିଲେ, ସେଇଗୁଡ଼ାକରେ କ'ଣ ବାୟୁ ଫୁଲ ହେଇଯାଏ। ହେଲା, ତ ସେଇଥିରେ ସାହାଯ୍ୟ କରେ କିଏ ନା ଆମର ଏଇ ଯୋଉ ଆବରଣଟା ରହିଲା। ହେଲା, ତେଣୁ ପିଲା ଦେଖିବା, ତାପରେ ଦେଖିବା ପିଲା କ'ଣ କହୁଛି। ହଁ, ସେ ତାପରେ କହିଲା କ'ଣ? କହିଲା ଯେ ଆମର ଶ୍ୱାସକ୍ରିୟା କେମିତି ହେଉଛି ବା ରେସ୍ପିରେସନ୍ କେମିତି ହେଉଛି, ସେଇଟା ସେ ଏବେ କହିଲା। କହିଲା ଯେ ଏହା ମୁଖ୍ୟତଃ କ'ଣ ନା ତିନି ପର୍ଯ୍ୟାୟ ବିଶିଷ୍ଟ ହୋଇଥାଏ। କୋଉଟା? ଏଇ ଯୋଉ କ'ଣ, ଏଇ ଆମର ଯୋଉ ଶ୍ୱାସକ୍ରିୟା ହେଲା, ଏଇଟା ମୁଖ୍ୟତଃ ତିନି ପର୍ଯ୍ୟାୟ ବିଶିଷ୍ଟ। ହେଲେ କ'ଣ କ'ଣ ନା ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ହେଲା, ଆମେ ଆଗ ପଢିବା ସମ୍ବାତନ ବିଷୟରେ ଯେ ସମ୍ବାତନଟା ହେଉଛି କ'ଣ। କହିଲା ପିଲେ ସମ୍ବାତନ ବା ଭେଣ୍ଟିଲେସନ। କହିଲା ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। କହିଲା, ଫୁସଫୁସ ମଧ୍ୟକୁ ବାୟୁର ପ୍ରବାହକୁ, ବାୟୁର ପ୍ରବେଶକୁ ଆମେ କ'ଣ କହୁଛେ? ତାକୁ ଆମେ ପ୍ରଶ୍ୱାସ ବୋଲି ଯୋଉ କହୁଛୁ। ଶ୍ୱାସକ୍ରିୟା ଯୋଉ ନିଶ୍ୱାସ ପ୍ରଶ୍ୱାସ ଯୋଉ କହୁଛେ। ତେଣୁ ପ୍ରଶ୍ୱାସରେ କ'ଣ ହେଉଛି? ଆମେ ଯେତେବେଳେ କ'ଣ କଲେ ନା ବାୟୁ ଭିତରକୁ ପ୍ରବେଶ କଲେ, କ'ଣ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲେ, ସେଇଟା ହେଉଛି ତମର ପ୍ରଶ୍ୱାସ। ଏବଂ ଫୁସଫୁସରୁ ଯେତେବେଳେ ଆମେ ବାୟୁର ପ୍ରସ୍ଥାନ ବା ଯେତେବେଳେ ଆମେ ବାୟୁ ତ୍ୟାଗ କଲେ, ସେଇଟା ହେଉଛି ତମର ନିଶ୍ୱାସ ବା ଏକ୍ସପିରେସନ୍। ଇଏ ଇନ୍ସପିରେସନ୍, ସିଏ ହେଉଛି ଏକ୍ସପିରେସନ୍। ଏବଂ କହିଲା ଯେ ଜଣେ ସୁସ୍ଥ ବ୍ୟକ୍ତିର ଏଇ ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ନା ମିନିଟକୁ ପ୍ରାୟ 15ରୁ 20 ଥର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିପାରେ ଏକ୍ଜାମରେ। କ'ଣ ଆସିବ ବୋଲେ, ଆସିବ ଯେ ଗୋଟେ ସୁସ୍ଥ ବ୍ୟକ୍ତିର ଶ୍ୱାସ କ'ଣ ମାନେ ନିଶ୍ୱାସ ପ୍ରଶ୍ୱାସର ହାର ବା ଶ୍ୱାସକ୍ରିୟାର ହାର କେତେ ଥର ମିନିଟକୁ ନା ମିନିଟକୁ ପ୍ରାୟ 15ରୁ 20 ଥର। ତାର ହେଲା, ଫୁସଫୁସଟା ଆମର ପିଲା କୋଉଠି ଥାଏ? ଫୁସଫୁସଟା ବକ୍ଷ ଗହ୍ୱର ମଧ୍ୟରେ ଥାଏ। ଏବଂ ବକ୍ଷ ଗହ୍ୱରଟା କ'ଣ ନା ଏକ ଫମ୍ପା ପବନ ନିରୋଧ କୋଠରୀ। ସରି ପିଲେ, ଟିକେ ଦେହ ଭଲ ନାହିଁ ତ। ଦେଖ, ତା ଦେଖା ଯେ ଏହାର ଆଗପଟ ହେଉଛି ଷ୍ଟର୍ନମ ଦ୍ୱାରା ଏବଂ ପଛପଟଟା ମେରୁଦଣ୍ଡ ଦ୍ୱାରା କ'ଣ ଏବଂ ଦୁଇ ପଞ୍ଜରା ବିଶିଷ୍ଟ ଏବଂ ଦୁଇ ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ଏବଂ ତଳପଟରେ କ'ଣ ଥାଏ ନା ମଧ୍ୟଛଦା ବା ଡାଏଫ୍ରାଗମ ଦ୍ୱାରା ଆବଦ୍ଧ ହୋଇକି ରହିଛି। ପିଲେ, କହିଲା କ'ଣ ଯେ ଏହାର କ'ଣ ଏହାର ଆଗପଟେ କ'ଣ ଅଛି ନା ଷ୍ଟର୍ନମ ଅଛି ପିଲେ, ହେଲା? ଆଗପଟେ କ'ଣ ଷ୍ଟର୍ନମ ଅଛି ଏବଂ ଏହାର ପଛପଟେ କ'ଣ ଅଛି ନା ମେରୁଦଣ୍ଡ। ତମେ ନିଜେ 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 ଟିକେ ଅନୁଭବ କର, ପଛପଟେ କ'ଣ ମେରୁଦଣ୍ଡ ଅଛି ନା ନାହିଁ? ଏବଂ ଯୋଉ ଫୁସଫୁସ ଅଛି, ଦିଟା ପଞ୍ଜରା ହାଡ଼ ଆମର ଅଛି ନା ନାହିଁ? ଅଛି। ଏବଂ ତା ମଧ୍ୟରେ କ'ଣ ଅନ୍ତଃପଞ୍ଜରା ମାଂସପେଶୀ ବା କ'ଣ ବା ଭିତରେ ମସଲ କିଛି ଅଛି। ତା ଭିତରେ ହିଁ ଫୁସଫୁସଟା ସୁରକ୍ଷିତ ଭାବରେ ରହିଛି। ଏବଂ ତଳପଟେ ମଧ୍ୟଛଦା ବା ଡାଏଫ୍ରାଗ୍ରାମ ତଳେ ଅଛି ଆଉ ହେଲା। ତାପରେ ଦେଖ, କ'ଣ ହେଲା? କହିଲେ ଯେ ମଧ୍ୟଛଦା ଏକ ଗମ୍ବୁଜ ଆକାର ଏବଂ ପେଶୀବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଛି। ହେଲା, କୋଉଟା? ଏଇ ମଧ୍ୟଛଦାଟା। ମାନେ କ'ଣ ଏମିତି ହେଇକି ଗୋଟେ ଥାଏ, ହେଲା? ତ ସିଏ ଆମର କ'ଣ କରେ? ସେଇଟା ଆମର ସିଏ ଆମର କ'ଣ କରେ ନା ବକ୍ଷ ଗହ୍ୱର ଏବଂ କ'ଣ ନା କ'ଣ ନା ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ସେ ପୃଥକ କରୁଛି। ମନେକର ଦେଖ, ମନେକର ଏଇଟା ଆମର ଟ୍ରାକିଆ ରହିଲା, ହେଲା? ଏଇଠି ଆମର ଏଇଟା ଏମିତି ଦି ପଟକୁ ହେଇକି ଏଇଟା ଏମିତି ଗୋଟେ ଫୁସଫୁସ ଆମର ରହିଲା। ଏଇପଟେ ଗୋଟେ ଫୁସଫୁସ ଗୋଟେ ରହିଲା, ହେଲା? ତ ଏଇପଟେ କ'ଣ ଏଇଟା ହେଉଛି ଆମର ଡାଏଫ୍ରାଗ୍ରାମ, ହେଲା? ଇଏ ଆମର କ'ଣ କଲା? ଏଇପଟଟା କ'ଣ ବୋଲେ, ଉପରଟା କ'ଣ? ଉପରଟା ହେଉଛି ଆମର ବକ୍ଷ ଗହ୍ୱର, ବୁଝିଲ କି? ଉପରଟା କ'ଣ? ଉପରଟା ହେଉଛି ଆମର ବକ୍ଷ ଗହ୍ୱର। ତା ତଳଟା ହେଉଛି କ'ଣ? ଉଦର ଗହ୍ୱର। ତେଣୁ ୟାକୁ କାହାକୁ, ଏଇ ଯୋଉ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ, ଏଇ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ତାକୁ ଦି ଭାଗ କିଏ କରୁଛି? ଇଏ କରୁଛି ନା ନାଇଁ? ତ ୟାକୁ କୁହାଯାଉଛି କ'ଣ କ'ଣ ତା ମଧ୍ୟଛଦା ବା ତାକୁ ଆମେ କ'ଣ, ତାକୁ ଆମେ ଡାଇଗ୍ରାମ ବୋଲି କହ, ତାକୁ ତାକୁ ଆମେ ଡାୟାଫାଗ୍ରାମ ବୋଲି କହୁଛେ। ଏଇଟା ହେଲା, ଇଏ ତାକୁ ଡିଭାଇଡ କରୁଛି, ହେଲା? ବୁଝିଲା ପିଲେ? ଆଉ କ'ଣ, ଆଉ ଏଇ ଯୋଉ ଫୁସଫୁସଟା ତ ଆମର ଏଇଠି କ'ଣ, ଏଇଠି ପଞ୍ଜରା ହାଡ଼ ଆମର ଅଛି। ତ ଯଦି ଆମେ ଏଇଠି ଗୋଟେ ହ୍ୟୁମାନର ଯଦି କରିବା, ଏଇଠି କର, ଏଇଟା ଯଦି ମଣିଷ ହେଲା, ଏଇଟା ତାର ହାତ ହେଲେ କ'ଣ, ଏଇଟା ଯଦି ହେଲେ କ'ଣ ହେଉଛି? ଏଇଠି କ'ଣ ଅଛି? ଏଇଠି ଆମର ପଞ୍ଜରା ହାଡ଼ ଅଛି ନା? ୟା ଭିତରେ ଏଇଠି ଫୁସଫୁସଟା ଏଇଠି ଅଛି, ହେଲା? ଏଇଟା ତମ ଟ୍ରାକିଆ ଏଇଠି ଅଛି, ଏଇଟା ଅଛି ତମ ଡାଇଫ୍ରାଗ୍ରାମ ଏଇଟା, ହେଲା? ତେଣୁ ସେଇ କଥା ସେଇଠି ତମକୁ କହୁଛି। ତାପରେ ଦେଖିବା, ତାପରେ ପିଲେ କହିଲା କ'ଣ? କହିଲା ପ୍ରଶ୍ୱାସ। ପ୍ରଶ୍ୱାସ ପିଲେ କ'ଣ ଯେ ଶ୍ୱାସକ୍ରିୟା ସମୟରେ ଅନ୍ତଃପିଞ୍ଜରା ମାଂସପେଶୀ, ମଧ୍ୟଛଦା, ହଁ ପିଲେ, କ'ଣ କହିଲା? କହିଲା ଯେ ଅନ୍ତଃପିଞ୍ଜରା ମାଂସପେଶୀ, ମଧ୍ୟଛଦା ଏବଂ ଉଦରୀୟ ମାଂସପେଶୀର ସକ୍ରିୟ ଅଂଶଗ୍ରହଣ କରନ୍ତି। କୋଉଥିରେ ନା ଶ୍ୱାସକ୍ରିୟା ସମୟରେ କିଏ କିଏ ଅଂଶଗ୍ରହଣ କରନ୍ତି? ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା ଏବଂ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। କହିଲା, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଏଇଟା ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଯେ ପ୍ରଶ୍ୱାସ ସମୟରେ କାହାର ଶିଥିଳନ ହେଉଛି ଏବଂ କାହାର ସଂକୋଚନ ହେଉଛି? କାହାର ପିଲେ ସଂକୋଚନ? ପ୍ରଶ୍ୱାସ ମାନେ ବୁଝୁଛ ନା ନାଇଁ ପିଲେ? ପ୍ରଶ୍ୱାସ ମାନେ କ'ଣ? ଆମେ କ'ଣ ବାୟୁ ବା ଅମ୍ଳଜାନକୁ ଶରୀର ଭିତରକୁ ଆମେ ନେଲେ, ତ ସେତେବେଳେ କ'ଣ ହେଉଛି? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହେଲା ଏବଂ ଉଦରୀୟ ମାଂସପେଶୀର ଶିଥିଳନ ହେଲା। ବୁଝିଲ ନା ନାଇଁ? ତାପରେ ପିଲେ କ'ଣ ଦେଖିବା? ତାପରେ କହିଲା ଏଇଠି ପିଲେ ଦେଖ, ଏଇଠି କହିଲା କ'ଣ? ଏଇଠି ଦେଖ, ଏଇଠି ତାର ଡାଇଗ୍ରାମ କରିଦେଇଛି ଏଇଠି, ହେଲା? ଏଇଟା ଆମର ଦେଖ, ଏଇଟା ହେଉଛି ମଧ୍ୟଛଦା କୋଉଟା? ଏଇଟା ହେଉଛି ତମର ଡାୟାଫ୍ରାଗ୍ରାମଟା ଏଇଟା ହେଲା। ତେଣୁ ଏଇ ସମୟରେ ଇଏ କ'ଣ ହେଉଛି? ଇଏ ପୁରା ସଳଖି ଯାଉଛି। ତମେ ନିଜେ ମଧ୍ୟ କରିପାରିବ। ଯଦି ତମେ ନିଜେ ନିଜେ ଫିଲ୍ କର, ପ୍ରଶ୍ୱାସ ନେଇକି ଫୁଲ୍ କ'ଣ ଫିଲ୍ କର, ତମର ଡାୟାଫ୍ରାଗ୍ରାମ ବା ମଧ୍ୟଛଦାଟା ଏଇଠି କେମିତି ହେଉଛି ଆଉ ପ୍ରଶ୍ୱାସ ଛାଡ଼ିଲା ବେଳକୁ କେମିତି ହେଉଛି, ଏଇଟା ଦେଖ। ସେଟା ଆମେ ତଳେ ପଢ଼ିବା ଦେଇଛି। ଏଇଟା ବାୟୁ ପ୍ରବେଶ କଲା, ଏପଟେ ବାୟୁ, ଏପଟେ କ'ଣ ବାୟୁ ପ୍ରବେଶ, ଏପଟେ ବାୟୁ ପ୍ରସ୍ଥାନ କରୁଛି। ସେ କହୁଛି ଯେ ଫଳସ୍ୱରୂପ ଗମ୍ବୁଜାକୃତ ମଧ୍ୟଛଦାଟା ଆମେ ପଢ଼ିଲେ କେମିତି ନା ଗମ୍ବୁଜାକୃତ ହୋଇଥାଏ ଆଗ କି ନାଇଁ? ତେଣୁ ସେ କହୁଛି ଯେ ଯେତେବେଳେ ଆମେ ପ୍ରଶ୍ୱାସ ଗ୍ରହଣ କରୁଛେ, ସେତେବେଳେ କ'ଣ ଗମ୍ବୁଜ ମଧ୍ୟଛଦାଟା ସଳଖ ବା ସମତଳ ହେଇଯାଉଛି। କେତେବେଳେ ନା ପ୍ରଶ୍ୱାସ ବେଳକୁ। ଏବଂ ପଞ୍ଜରା ହାଡ଼ କ'ଣ ହେଉଛି ନା ଆଗକୁ ଉଠି ଆସେ। ତମେ ନିଜେ ଦେଖ, ଯେତେବେଳେ ଆମେ ନିଶ୍ୱାସ ନେଉଛେ, କ'ଣ ହେଉଛି? ତମ ପଞ୍ଜରା ହାଡ଼ଟା ଆଗକୁ ଆସୁଛି ନା ନାହିଁ? ଆସୁଛି ହେରି। କାହିଁକି ନା ଭିତରକୁ ବାୟୁ ପ୍ରବେଶ କଲା ଏବଂ ବାୟୁ ଯାଇକି କୋଉଠି ପହଞ୍ଚୁଛି ନା ପୁରା କ'ଣ ପୁରା ଅପ୍ ଟୁ, ଯଦି ଏଇଟା ତମର ବ୍ରୋଙ୍କି ରହିଲା, ଏଇଟା ଫୁସଫୁସ ରହିଲା, ୟା ଭିତରେ ମୁଁ କ'ଣ କହିଲି, ଅନେକ ଛୋଟ ଛୋଟ କୋଠରୀ ସବୁ ଅଛି ନା, ଯାହାକୁ ଆମେ ଆଲଭିଓଲି ବୋଲି କହୁଛୁ। ତ କ'ଣ ତା ଟୋଟାଲି ଇଏ ଯାଇକି କ'ଣ ବାୟୁ ଯାଇକି ଏଇ ଆଲଭିଓଲି ମଧ୍ୟରେ ଯାଇକି ପ୍ରବେଶ କରୁଛି। ତେଣୁ ପ୍ରବେଶ କଲା ମାନେ କ'ଣ ହେଉଛି? ଇଏ ଫୁଲି ଯାଉଛି ହେଲା ବା କ'ଣ ବା ଇଏ ଉପରକୁ ବଢ଼ି ଯାଉଛି। ତେଣୁ ଇଏ ବଢ଼ିଲା ମାନେ କ'ଣ, ସେ ପଞ୍ଜରା ହାଡ଼ ପଟ ମଧ୍ୟ କ'ଣ ସେଇଟା ମଧ୍ୟ ଆଗକୁ ଉଠି ଆସୁଛି। ଏବଂ କହିଲା ଯେ ଏଇ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ପ୍ରତିଶତ ପିଲେ ବଢ଼ି ଯାଉଛି ନା ପାଖାପାଖି 20% ବଢୁଛି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱରର ଆୟତନଟା କେତେ ପରସେଣ୍ଟ ବୃଦ୍ଧି ପାଉଛି? କେତେ ପରସେଣ୍ଟ ବୃଦ୍ଧି ପାଉଛି ପିଲେ? ନା ପାଖାପାଖି 20% ବୃଦ୍ଧି ପାଉଛି। ପିଲେ, ଯୋଉ କ୍ୱେଶ୍ଚିନ୍ ଆମ କହୁଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ସେ ସବୁ ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ। ତେଣୁ ତମେ ମାନେ ତାକୁ ବହିରେ ଅଣ୍ଡରଲାଇନ୍ କରିଦିଅ ସବୁ ଏବଂ ସବୁବେଳେ ମୋ କ୍ଲାସ୍ ବେଳକୁ ବହି ଖୋଲିକି ବସିବ ପିଲେ। ଓକେ, ଯୋଉ ଯାହା ମୁଁ ଏକ୍ସଟ୍ରା କଥା କହୁଛି, ତାକୁ ତମେ ନୋଟ୍ କରିପାରିବ ଏବଂ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, ତାକୁ ବହିରେ ତମେ ଅଣ୍ଡରଲାଇନ୍ କରିଦିଅ। ହେଲା, ତାପରେ ପିଲେ କହିଲା ଯେ ଏଇ ଯୋଉ ବକ୍ଷ ଗହ୍ୱର ଏବଂ ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳ ଚାପ ଠାରୁ କମ୍ ହୁଏ। କ'ଣ ପିଲେ? ଯେ ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟରେ ବାୟୁର ଚାପଟା କମ୍ ରୁହେ। କାହାଠୁ ନା ବାୟୁମଣ୍ଡଳରୁ ଥିଲେ ହିଁ କ'ଣ ହବ ନା ବାୟୁମଣ୍ଡଳରୁ କ'ଣ ବାୟୁଟା ଫୁସଫୁସ ମଧ୍ୟକୁ ପ୍ରବାହିତ ହବ। ତେଣୁ ଯେଉଁଟା ମୁଁ କହିଲି, ସେଇଟା ଲେଖା ହେଇଛି ଦେଖ। ହେଲା, ତେଣୁ ଉଚ୍ଚ ବାୟୁ ଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ପ୍ରଶ୍ୱାସ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ଏଇଟା ଟିକେ ପିଲେ ମନ, କ'ଣ ପ୍ରଶ୍ୱାସ ହେଉଛି ଏକ କି ପ୍ରକ୍ରିୟା? ସକ୍ରିୟ ନା ନିଷ୍କ୍ରିୟ? କ'ଣ ଏକ ସକ୍ରିୟ ପ୍ରକ୍ରିୟା। ହେଲା, ଏଇଟାକୁ ପିଲେ ମନେ ରଖ, ଯୋଉଟା ମୁଁ କହିଲି। ଦେଖ, ଏଇଠି ତାର ଚିତ୍ରଟା ତମକୁ ଆଗରୁ ବି କହିଥିଲି, ଏବେ ବି ଦେଖେଇ ଦଉଛି। ଦେଖ, ଏଇଟା ଆମର ପିଲେ ଜେନେରାଲି ସବୁବେଳେ ହେଲା କି ଆମର ସବୁବେଳେ ପିଲେ କ'ଣ ନା ଯୋଉ ମଧ୍ୟଛଦା ବା କ'ଣ ଡାୟାଫ୍ରାଗ୍ରାମଟା ଏମିତି ଗମ୍ବୁଜାକୃତ ହେଇକି ଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଶ୍ୱାସ ଗ୍ରହଣ କରୁଛେ, ଇଏ କ'ଣ ହଉଛି? ଟିକିଏ ପ୍ରସାରିତ ହେଇକି ସଳଖ ବା ସରଳରେଖା ଭଳିଆ ଟିକେ ରହିଯାଉଛି। ହେଲା, ୟାକୁ ଦେଖ ଆଉ ୟାକୁ ଦେଖ, ତମ ଡିଫରେନ୍ସଟା ବୁଝିପାରିବ ଏବଂ ନିଜେ ନିଜେ ମଧ୍ୟ ଅନୁଭବ କର। ପ୍ରଶ୍ୱାସ ପ୍ରଶ୍ୱାସ ନେଇକି ନିଜେ ଅନୁଭବ କର, ସେଟା ହଉଛି ନା ନାହିଁ ଏବଂ ପଞ୍ଜରା ହାଡ଼ ତମର ବାହାରକୁ ପଳେଇ ଆସୁଛି ନା ନାହିଁ। ହେଲା, ତାକୁ ନିଜେ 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 ଟିକେ ଫିଲ୍ କର। ଫିଲ୍ କଲେ ତମେ ଆଉ ଟିକେ ବେଟର ବୁଝିପାରିବ। ହେଲା, ତାପରେ ପିଲେ ଦେଖିବା କ'ଣ ଏବେ ନିଶ୍ୱାସ, କ'ଣ ଏବେ ନିଶ୍ୱାସ କଥା ଦେଖିବା ପିଲେ। ନିଶ୍ୱାସ ଏକ କୋଉ ପ୍ରକ୍ରିୟା ନା ଏକ ଶିଥିଳନ ପ୍ରକ୍ରିୟା। ଯୋଉଟା ମୁଁ କହିଲି ବୋଲି, କ'ଣ ନା ପ୍ରଶ୍ୱାସଟା କୋଉ ପ୍ରକ୍ରିୟା ନା ସକ୍ରିୟ ପ୍ରକ୍ରିୟା, କିନ୍ତୁ ନିଶ୍ୱାସଟା କୋଉ ପ୍ରକ୍ରିୟା? ଗୋଟେ ଶିଥିଳନ ପ୍ରକ୍ରିୟା। କହିଲା, ଏଇ ସମୟରେ ମଧ୍ୟଛଦା ଏବଂ ଅନ୍ତଃପଞ୍ଜରା ମାଂସ, କ'ଣ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ। ବୁଝିଲ ନା ନାଇଁ? ତ ସେଇଠି ଆମର ପ୍ରଶ୍ୱାସରେ କ'ଣ କେଉଁମାନେ କ'ଣ କ'ଣ କେଉଁମାନେ ସକ୍ରିୟ ଅଂଶଗ୍ରହଣ କରେ, ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଏବଂ ଏଇଠି ନିଶ୍ୱାସରେ ମଧ୍ୟ କ'ଣ ତମ ବେଳେବେଳେ କ'ଣ ପିଲା ହେଉଛି, ପ୍ରଶ୍ୱାସ ଆଉ ନିଶ୍ୱାସର ଡିଫରେନ୍ସ ମଧ୍ୟ ବେଳେବେଳେ ପଚାରି ଦେଉଛି। ହେଲା, ତେଣୁ ସେଇଟାକୁ ସେଇଥିପାଇଁ ଟିକେ ମନେ ରଖିବା ପାଇଁ ପଡ଼ିବ, କ'ଣ ପ୍ରଶ୍ୱାସ ସମୟରେ କୋଉଟା କୋଉଟା କ'ଣ ଭାଗ ନେଉଛନ୍ତି ଆଉ ନିଶ୍ୱାସ ବେଳେ କୋଉଟା କୋଉଟା ଭାଗ ନେଉଛନ୍ତି ଏବଂ କାହାର ଶିଥିଳନ ଘଟୁଛି, କାହାର ସଂକୋଚନ ଘଟୁଛି। ଯେମିତିକି ସେ କହିଲା ଯେ ନିଶ୍ୱାସ ସମୟରେ ଆମର କ'ଣ ମଧ୍ୟଛଦା ବା ଡାୟାଫ୍ରାଗ୍ରାମ ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟୁଛି ଏବଂ ଉଦରୀୟ ମାଂସପେଶୀର ସଂକୋଚନ ଘଟୁଛି ଏବଂ ପଞ୍ଜରା ହାଡ଼ କ'ଣ ନା ପୂର୍ବ ସ୍ଥାନକୁ ଫେରି ଆସେ। ବୁଝିଲ ନା ନାଇଁ? ଆମର ଯଦି ଏମିତି ହେଇକି ଥିଲା, ହେଲା, ଏମିତି ହେଇକି ଥିବ ଏଇଟା, ହେଲା, ତ ଯଦି କ'ଣ ଯଦି ଏଇଟା ନିଶ୍ୱାସ ଯଦି ପ୍ରଶ୍ୱାସ ସମୟରେ ଯଦି ଇଏ ବଢ଼ିକି, ଦେଖ ପିଲେ, ଦେଖ, ଯଦି ଇଏ ବଢ଼ି କ'ଣ ଏଇ ସ୍ଥାନକୁ ପଳେଇ ଆସିଥିଲା, ମୁଁ ମନେକର କହୁଛି କ'ଣ, ଏଇ ସ୍ଥାନକୁ କ'ଣ ଯଦି ସେ ପଳେଇ ଆସିଥିଲା, ତାହେଲେ ଯେତେବେଳେ ପୁଣି ଆମେ ନିଶ୍ୱାସ ତ୍ୟାଗ କରିବା ବା କ'ଣ ବାୟୁ, ଯେଉଁ ବାୟୁଟା କ'ଣ ଯେତେବେଳେ ପୁଣି ଫେରିଯିବ ଆଉ ଥରେ, ହେଲା, ତ ସେତେବେଳେ ପିଲେ, ଯେତେବେଳେ ଇଏ ଫେରିଯିବ, ସେତେବେଳେ କ'ଣ ହବ? ଏଇ ଯେଉଁ ଏଇଟା କ'ଣ ଯେଉଁ ବଢ଼ିଥିଲା ଏଇଠି ନା ନାଇଁ, ଇଏ ପୁଣି ତା ପୂର୍ବ ସ୍ଥାନକୁ ପୁଣି ଫେରି ଆସିବ। କୋଉଟା? ପଞ୍ଜରା ହାଡ଼ଟା। ବୁଝିଲ ନା ନାଇଁ? ଆରେ ବୁଝିଲ ତ ପିଲେ? ଯେତେବେଳେ କ'ଣ ଇଏ ଯେତିକି ବଢ଼ିଥିବ, ସେତିକି ପୁଣି କ'ଣ, ସେତିକି ପୁଣି ଆଉଥରେ ଇଏ ପୁଣି ଆଉଥରେ ପଳେଇ ଆସିବ ପୁଣି ତଳକୁ। ଓକେ, ଏବେ ସମସ୍ତେ କ୍ଲିଅର ଏତିକି? ତେଣୁ କହିଲା ଯେ ମଧ୍ୟସ୍ଥ କ'ଣ ପୁଣି ଗମ୍ଭୁଜାକୃତ ବା ଗମ୍ଭୁଜାକାର ହୋଇଯାଇଥାଏ ଏବଂ ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ ଏବଂ ଏହା ଫୁସଫୁସ ଉପରେ ଚାପ ପକାଇଥାଏ। ତେଣୁ ଫୁସଫୁସ ମଧ୍ୟକୁ ବାୟୁ ବାହାରକୁ ଚାଲି ଆସେ। ହେଲା, ବୁଝିଲ ନା ନାଇଁ? ତ ଯୋଉଟା ମୁଁ ତମକୁ କହିଲି ପିଲେ, ଏବେ କ'ଣ ଯେ ବାୟୁଟା ବାହାରକୁ ପଳେଇଯିବ। କାହିଁକି ନା କ'ଣ ଇଏ ପ୍ରେସ୍ କଲା। ତମେ ଦେଖ ପିଲେ, ଯେ ଆମେ ଯେମିତି ଯଦି ଗୋଟେ କ'ଣ ଗୋଟେ ଆମେ ବେଲୁନ ଦେଖିବା, ହେଲା, ତ ବେଲୁନଟା କ'ଣ ଆମେ ଯେତେବେଳେ ତାକୁ ଟିକେ ପ୍ରେସ୍ କରିବା, ତ କ'ଣ ସେଇ ଭିତରୁ ବାୟୁଟା କ'ଣ ବାହାରି ଯିବ ନା ନାଇଁ? ତ ଏଇଠି ମଧ୍ୟ ଏକ୍ଜାକ୍ଟଲି ସେମିତି ସେଇ କଥା ଏକା ଘଟୁଛି। ହେଲା, ତାପରେ ପିଲେ କହିଲା, ଦେଖିବା କ'ଣ, ତାପରେ ଦେଖିବା ପିଲେ ଆମେ ଗ୍ୟାସ୍ ବିନିମୟ ଦେଖିବା। କହିଲା, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥି ମଧ୍ୟରେ ଥିବା କୋଟରିକା ଗୁଡ଼ିକ, ପିଲେ, କୋଟରିକା ପିଲେ କ'ଣ? ଯୋଉ କହିଥିଲି ତମକୁ ଆଲଭେଲି କଥା ଯୋଉ କହିଥିଲି, ମନେ ପଡୁଛି ନା ନାଇଁ ମ? ମନେ ପଡୁଛି ତ? କ'ଣ ଦେଖ, ଏଇଟା ଆମର ଥିଲା କ'ଣ, ଟ୍ରାକିଆ ଥିଲା। ହେଲା, ଏଇଠୁ, ସରି, ଏଇଟା ଆମର ଟ୍ରାକିଆ ଥିଲା। ଏଇଠୁ ଏଇଟା ଏମିତି କ'ଣ ଦି ଆମର ଏଇଟା ଏଇଠୁ କ'ଣ ନା ଏଇଠୁ ବ୍ରୋଞ୍ଚିଓଲ ଷ୍ଟାର୍ଟ ହେଇଥିଲା। ଏମିତି ଏମିତି ଫୁସଫୁସ ଥିଲା ଏଇଠି। ଏଇଠି କ'ଣ ଏଇ ବ୍ରୋଞ୍ଚିଓଲଟା ଏଇଠି ବହୁତ ସାରା ପାର୍ଟରେ ଡିଭାଇଡ୍ ହେଇଥିଲା। ହେଲା, ତ ଏଇଠି କ'ଣ, ଏଇଠି ସବୁ ଏମିତି ଛୋଟ ଛୋଟ କୋଠରୀ ଗୁଡ଼ା ସବୁ ଥିଲା, ହେଲା, ବା କୋଟରିକା ଥିଲା, ଯାହାକୁ ଆମେ ଆଲଭେଓଲି ବୋଲି କହୁଥିଲେ। ହେଲା, ତ ସେ ସେଇ ସେଇଟା କଥା ସେ କହୁଛି। ହେଲା, ସେ କହୁଛି ଯେ ଫୁସଫୁସ ବାୟୁ ପ୍ରବେଶ କଲା ପରେ ଏଥି ମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଥାଏ ଏବଂ ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଟିକେ ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। ଏବଂ ଏହି ସମୟରେ କୋଟରିକା ଗୁଡ଼ିକୁ ଘେରି ରହିଥିବା ରକ୍ତ ଜାଲକ ବା କ'ଣ ବା ଏଇ ଯେଉଁ କ୍ୟାପିଲାରି ଗୁଡ଼ା ସବୁ ରହିଲେ, ଏମାନେ କ'ଣ କରନ୍ତି ନା ଏମାନେ କ'ଣ କ'ଣ ଏଇ କ୍ୟାପିଲାରି ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତର ସାନ୍ଦ୍ରତା କ'ଣ ଥାଏ ନା କମ୍ ଥାଏ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ ଥାଏ। କୋଉଥିରେ ନା ଆମର ଯୋଉଟା ବାୟୁମଣ୍ଡଳରୁ ଆମେ ଯୋଉ ଗ୍ରହଣ, ଯୋଉଟା କ'ଣ, ଯୋଉଟା ଆମେ ଗ୍ରହଣ କଲେ, ସେଇଥିରେ କ'ଣ ପିଲେ ଥିବ ନା ସେଇଥିରେ ଅମ୍ଳଜାନର ପରିମାଣ ସାନ୍ଦ୍ରତା ଅଧିକ ଥିବ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତାଟା କମ୍ ଥିବ। ହେଲା, କିନ୍ତୁ ଯୋଉ କୋଟରିକା ସବୁ ରହିଲା କ'ଣ, ଯୋଉ ଏମିତି ଗୋଲ ଗୋଲ ହେଇକି କ'ଣ, ଯୋଉ ଯୋଉ କ'ଣ, ଯୋଉ ଏମିତି ଏମିତି ଯୋଉ ଗୋଲ ଗୋଲ ହେଇକି ସବୁ ଯୋଉ ଥିବ କୋଟରିକା ଗୁଡିକ କ'ଣ, ତା ଉପରେ ପିଲେ କ'ଣ, ତା ଉପରେ ସବୁ କ୍ୟାପିଲାରି ବା ରକ୍ତ ଜାଲକ ସବୁ ତା ଉପରେ ସବୁ ରହିଛନ୍ତି। ହେଲା, ଏଇଟା ମନେକର କୋଟରିକା ରହିଲା, ୟା ଉପରେ ଏମିତି ରକ୍ତ ଜାଲକ ସବୁ ଅଛନ୍ତି। ହେଲା, ତବେ ବାୟୁଟା ଯେ ବୁଲେ ଆମ, ଦେଖ, ଯେତେବେଳେ ଆମେ ବାୟୁଟା ନେଲେ, ଏବେ ଦେଖ, ମୁଁ ତମର ଏଇଠି ଗୋଟେ ଫୁସଫୁସ କରୁଛି। ହେଲା, ଗୋଟେ ଫୁସଫୁସ କରି ତମେ ବୁଝୁଛି, ଦେଖ। ହେଲା, ଏଇଟା ଗୋଟେ ହେଲା ଫୁସଫୁସ। ହେଲା, ଏମିତି ଏଇଠୁ କ'ଣ ହେଇଛି ନା ତମର ଆସିଛି କୋଉଟା ନା ବ୍ରଞ୍ଚିଓଲଟା ଏଇଠି ଆସିଛି। ତାପରେ ଏଇଟା ଏଇଠୁ ଏମିତି ବିଭିନ୍ନ ପ୍ରକାର ପାର୍ଟ ଏଇଠି ହେଇଯାଇଛି। ବୁଝିଲ ନା? ଏଇଠି ବିଭିନ୍ନ ପ୍ରକାର ପାର୍ଟ ଏମିତି ହେଇଯାଇଛି ଏଇଟା। ହେଲା, ତ ଏଇଠି ଯୋଉ ହେଇଛି ପିଲା ଦେଖ, ତାପରେ ଦେଖ, ଏଇଠି ସବୁ ଏମିତି ବ୍ରଞ୍ଚିଓଲ ସବୁ ଅଛି। ହେଲା କି? ସରି ସରି, କ'ଣ ନା ଏଇଠି ତମର ସବୁ ଆଲଭିଓଲି ଗୁଡ଼ା ଏଇଠି ସବୁ ଅଛି। ମୁଁ କହିଲି ତମର ଏଇଠି ମାନେ ଏଇଠି ଏମିତି ପୁରା ଏଇ ଏରିଆରେ ସବୁ ଦିଗ ଏମିତି ଅଛି। ହେଲା, କିନ୍ତୁ ମୁଁ ତମକୁ ଏଠି କେବଳ ଗୋଟେ ଯୋଡ଼େ କରିକି ବୁଝାଉଛି। ହେଲା, ଦେଖ ଏଇଠି, ତାପରେ କ'ଣ ଦେଖ ବୋଲେ, ତା ଉପରେ ଏଇ ଯୋଉ ବ୍ରଞ୍ଚିଓଲ ସବୁ ରହିଲା, ୟା ଉପରେ କ'ଣ, ୟା ଉପରେ ଦେଖ ଏଠି ପିଲେ, ଟିକେ ରୁହ। ଏଇଟା କ'ଣ ହେଉଛି ଦେଖି ଟିକେ, ହଁ ଟିକେ। ଏବେ ଦେଖ ପିଲେ, ଏବେ ଏବେ ଦେଖ, ଏବେ ୟା ଉପରେ ସବୁ ରକ୍ତ ଜାଲ ଗୁଡ଼ା ସବୁ ଅଛନ୍ତି। ବୁଝିଲ କି ପିଲେ? ୟା ଉପରେ କ'ଣ ଅଛନ୍ତି? ୟା ଉପରେ ରକ୍ତ ଜାଲକ ବା କ୍ୟାପିଲାରି ଗୁଡ଼ା ସବୁ ଅଛି। କୋଉଠି ଆମର ଦେଖ ଭଲରେ ପିଲେ, ଦେଖ, ଆମର ଦେଖ, ଏଇଠି ଯୋଉ ଏଇଟା ଯୋଉ ନାଇଁ, ଏଇଟା ହଉଛି କ'ଣ? ଏଇଟା ଆମର ରହିଲା କୋଟରିକା। ତା ଉପରେ କ'ଣ, ତା ଉପରେ ଏଗୁଡ଼ା ସବୁ ଘେରି ହେଇକି ଅଛନ୍ତି। ଏବଂ ସେ କହୁଛି ଯେ ଯେତେବେଳେ ଆମେ ବାହାରୁ, ହେଲା, ଯେତେବେଳେ ଆମେ ବାୟୁମଣ୍ଡଳ, ଏଇଟା ଆମର ଏଇଟା ରହିଲା, ଆମର ଟ୍ରାକିଆ ରହିଲା ଏଇଟା, ଏଇପଟେ ବାୟୁଟା ଏମିତି ପ୍ରବେଶ କଲା। ପ୍ରବେଶ କରିକି ଫୁସଫୁସ ମଧ୍ୟକୁ ପ୍ରବେଶ କରି କ'ଣ ଏଇ ଯୋଉ ସବୁ ରହିଲା କ'ଣ, ଏଇ ଯୋଉ କୋଟରିକା ଗୁଡ଼ା ସବୁ ରହିଲା, ୟା ମଧ୍ୟକୁ ମଧ୍ୟ ଅକ୍ସିଜେନଟା ପ୍ରବେଶ କଲା। ତ ଏଇଟା ହେଉଛି ଆମର ବାହାରର ବାୟୁ, ହେଲା, ବା ବାୟୁମଣ୍ଡଳର ବାୟୁ, ଯୋଉଥିରେ କି କ'ଣ ଅଛି? ଅମ୍ଳଜାନର ସାନ୍ଦ୍ରତାଟା କ'ଣ ଅଛି? ଅଧିକ ଅଛି ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତାଟା ଯୋଉଥିରେ କି କ'ଣ ଏଥିରେ କମ୍ ଅଛି। କିନ୍ତୁ କ'ଣ ପିଲା, କିନ୍ତୁ ଆଉ ଗୋଟେ ଟିକେ ପିଲା ଲକ୍ଷ୍ୟ କର। କିନ୍ତୁ ଏ ଆଚ୍ଛା, ଏଇ ଯୋଉ ଉପରେ ଯୋଉ ରହିଲେ, କୋଉଟା? ଏଇ ଯୋଉ ଆମର ଯୋଉ ଗ୍ରୀନ୍ କଲର ଯୋଉ ଅଛି, ହେଲା, ଗ୍ରୀନ୍ କଲର ପିଲେ, ବୁଝିଲ କି? ରୁହ, ଏଇଟା ମୁଁ ଟିକେ କାଟିଦିଏ। କେମିତି କାଟିବି ଏଇଟା? ସେ ଥାଉ, ସେ ଥାଉ, ମୁଁ କଲର ଚେଞ୍ଜ କରି ଦେଖ। ଦେଖ, ଏଇଠି କ'ଣ ଏବେ ଯୋଉ ଦେଖୁନି ପିଲେ, ୟା ପରେ ସବୁ ରକ୍ତ ଜାଲକ ସବୁ ଅଛି ନା ନାଇଁ? ଯୋଉ ଏଠି ଯୋଉ ଯୋଉ ଟିକେ ପିଙ୍କ କଲର ଯୋଉ ଦେଖେଇଥିଲେ କୋଠରିକା ଗୁଡ଼ିକ, ହେଲା, ତା ଉପରେ କ'ଣ ରକ୍ତ ଜାଲକ ଅଛି ସବୁ, ହେଲା। ଏଇ ଯୋଉ ଦେଖ ପିଲେ, ଯୋଉ ରେଡ୍ର ଯୋଉ ଏବେ ଦେଖୁନି ଯୋଉ, ତାପରେ ସବୁ ଏମିତି ରକ୍ତ ଜାଲକ ସବୁ ଅଛି, ହେଲା। ତ ଏଇ ରକ୍ତ ଜାଲକରେ କ'ଣ? ରକ୍ତ ଜାଲକରେ ଅମ୍ଳଜାନର ସାନ୍ଦ୍ରତା କମ୍ ଅଛି, କିନ୍ତୁ ଅଙ୍ଗାରକାମ୍ଳର ସାନ୍ଦ୍ରତାଟା ବେଶୀ ଅଛି, ହେଲା। ତେଣୁ ସେଇଥିପାଇଁ କ'ଣ ପିଲେ ହେଉଛି ଦେଖ, ହେଲା, ଆମର ସେଇଥିପାଇଁ ପିଲେ କ'ଣ ହେଉଛି ନା ଅଙ୍ଗାରକାମ୍ଳଟା କ'ଣ ହେଉଛି ଦେଖ। ହଁ, ସେ କ'ଣ ହେଉଛି ନା ସେଇଥିପାଇଁ କହିଲା ଯେ ସେଇଥିପାଇଁ କୋଟରିକା ମଧ୍ୟରେ କ'ଣ, କୋଠରିକା ମଧ୍ୟରେ ଥିବା ଅକ୍ସିଜେନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ରକ୍ତଜାଲକ ମଧ୍ୟରେ ଥିବା ଅକ୍ସିଜେନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର କ'ଣ ହେଉଛି ନା ଭିନ୍ନତା ଦେଖାଦେଉଛି ଏବଂ ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ହୋଇ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟୁଛି। ପିଲେ, ବୁଝିଲ କି? ଏଇଥିରେ କ'ଣ ଅଛି ଆମର? କ'ଣ ଆମର କୋଟରିକା ମଧ୍ୟରେ ଅମ୍ଳଜାନ ଅଛି ଅଧିକ ବା କ'ଣ ବା ତାର ସାନ୍ଦ୍ରତା ଅଛି ଅଧିକ, ଅଙ୍ଗାରକାମ୍ଳର ସାନ୍ଦ୍ରତାଟା ଅଛି କ'ଣ କମ୍। କିନ୍ତୁ ତା ଉପରେ ପିଲେ, ତା ଉପରେ ଏଇ ଯୋଉ ଅଛି, ହେଲା, ତା ଉପରେ କ'ଣ ଦେଖ ପିଲେ, ଏଇଠି ତା ଉପରେ କ'ଣ ଯୋଉ ରକ୍ତଜାଲକ ଅଛି, ସେଇଥିରେ କ'ଣ ଅମ୍ଳଜାନର ସାନ୍ଦ୍ରତା ଅଛି କମ୍, କିନ୍ତୁ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଛି କ'ଣ ଅଧିକ। ତେଣୁ ସେଇଥିପାଇଁ କ'ଣ ହେଉଛି ନା, ସେଇଥିପାଇଁ କ'ଣ ହେଉଛି ନା କୋଟରିକା ମଧ୍ୟସ୍ଥ ବାୟୁ କ'ଣ ରକ୍ତଜାଲକ ରେ କ'ଣ ପ୍ରବାହିତ ହେଉଥିବା ରକ୍ତ ମଧ୍ୟରେ, ଯୋଉ ରକ୍ତଜାଲକ ବା କ୍ୟାପିଲାରି ଅଛି, ସେଇଥିରେ କ'ଣ, ସେଇଥିରେ ରକ୍ତ ପ୍ରବାହିତ ହେଉଛି ନା ନାଇଁ? ତେଣୁ ସେ ମଧ୍ୟରେ କ'ଣ, ସେମାନଙ୍କ ମଧ୍ୟରେ କ'ଣ ନା ଯେହେତୁ ସାନ୍ଦ୍ରତାର ଭିନ୍ନ ଭିନ୍ନ ଦେଖାଯାଏ, ହଁ, କ'ଣ ୟାର ଅଲଗା, ତାର ଅଲଗା, ତ ସେଇଥିପାଇଁ ସେଠି ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ନା ସେ କ'ଣ ତା ଭିତରେ, ରକ୍ତ ଭିତରେ କ'ଣ ନା ଅମ୍ଳଜାନ ଏବଂ ଗ୍ୟାସ ବିନିମୟ ଘଟିଥାଏ। ବୁଝିଲା ପିଲେ? ଭଲରେ କ୍ଲିୟରଲି ବୁଝ। କ'ଣ କଲା ଦେଖ, ଆଉ ମାନେ ପୁଣି ଥରେ ବୁଝୁଛି ଦେଖ। ଏଠି କୋଟରିକା ମଧ୍ୟସ୍ଥ ବାୟୁ ଏବଂ ରକ୍ତଜାଲକରେ ପ୍ରବାହିତ ହେଉଥିବା ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଏଇଟା ତମର ରହିଲା ଆଲଭେଓଲି, ହେଲା। ତା ଉପରେ, ଆଲଭେଲି ଉପରେ କ'ଣ ରହିଲା ଦେଖ। ଆଲଭେଲି, ଏଇଟା ରହିଲା ଆଲଭେଲି। ଆଲଭେଲି ଉପରେ ରହିଲା କହିଲେ କ'ଣ ନା ରକ୍ତଜାଲକ, ହେଲା। ଏଇ ରକ୍ତଜାଲକ ଭିତରେ ପିଲେ କ'ଣ ଅଛି ନା ରକ୍ତଜାଲକ ଭିତରେ ଆମର ରକ୍ତ ଅଛି ନା ନାଇଁ, ବା ବ୍ଲଡ ଅଛି ନା ନାଇଁ? ତ ଏଇ ବ୍ଲଡ ମଧ୍ୟରେ ମଧ୍ୟ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ମଧ୍ୟ ରହିଛି ଏବଂ ୟା ମଧ୍ୟରେ ମଧ୍ୟ ରହିଛି। ୟା ମଧ୍ୟରେ ବି ରହିଛି ଆଉ ୟା ମଧ୍ୟରେ ମଧ୍ୟ ରହିଛି। ତେଣୁ ଏମାନଙ୍କ ଭିତରେ କ'ଣ, ଯେହେତୁ ସାନ୍ଦ୍ରତାର ଯେତେବେଳେ ଭିନ୍ନତା ଦେଖା ଦେଉଛି ନା ନାଇଁ, ସେତେବେଳେ ଏମାନଙ୍କ ମଧ୍ୟରେ ବିସରଣ ପ୍ରକ୍ରିୟା ହେଉଛି ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟୁଛି। ସମ୍ପୂର୍ଣ୍ଣ ରୂପେ ପିଲେ ବୁଝିପାରିଲ? ତାପରେ ପିଲେ ଦେଖ, କହିଲା ଯେ ଅମ୍ଳଜାନ ଫୁସଫୁସରୁ କ'ଣ, ଫୁସଫୁସର କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଦେଖ, ଆଉ ଥରେ ପିଲେ, ଏଇଟା ଚିତ୍ରଟା ଆସିବ ନା କି ନା ଦେଖୁଛୁ। ଦେଖ, ନାଇଁ, ଚିତ୍ରଟା କାହିଁ ପିଲା ଆସୁନି? ତଥାପି ଆଉ ଥରେ ପୁଣି କରିବାକୁ ପଡ଼ିବ ମୋତେ। ଦେଖ, ହଉ ହଉ, ଏଇଟା ପିଲେ ତମର, ରୁହ, ଦେଖ, ଏଇଟା ତମର ପିଲେ ରହିଲା ଟ୍ରାକିଆ ରହିଲା, ହେଲା। ଏଇଠି ଏମିତି ବ୍ରଞ୍ଚିଓଲ ରହିଗଲା। ଏଇଠି ରହିଲା ତମର ଫୁସଫୁସ। ଏଇପଟା ପିଲା ଟିକେ ବଡ଼ କରି କରୁଛି, ବୁଝିବା ପାଇଁ ମୋତେ ଟିକେ ଇଜି ହବ, ହେଲା। ଦେଖ, ଏଇଟା ଏମିତି ହେଇକି ଭିତରୁ ସବୁ ପ୍ରବାହିତ ହେଇଛି ନା ନାଇଁ? ଏଇଠି ଏମିତି ମାନେ ଗଛ ଶାଖା ଭଳିଆ ଏଇଠି ଅନେକ ଗୁଡ଼ିଏ ପାର୍ଟ ଫାର୍ଟ ସବୁ ଏଇଠି ସବୁ ଏମିତି ହେଇଛି, ହେଲା। ତ ଏଇ ମଧ୍ୟରେ କ'ଣ ରହିଛି ପିଲା? ଏଇଠି ଦେଖ, ଏଇଠି ଏଇ ମଧ୍ୟରେ ଏମିତି ସବୁ କୋଟରିକା ଗୁଡ଼ା ସବୁ ଅଛନ୍ତି, ହେଲା। ତା ପାଖକୁ ଲାଗି ଲାଗି ସବୁ ଅଛନ୍ତି। ତେଣୁ କୋଟରିକା ମଧ୍ୟରେ କ'ଣ ହେଲା? କୋଟରିକା ଏଇଟା ହେଲା ପିଲେ, ହେଲା। ତ ଏବେ ଏଇଠି ଗୋଟେ ବଡ଼ କୋଟରିକା ପିଲେ କରୁଛି। ଏଇଠି ଗୋଟେ ବଡ଼ କୋଟରିକା ଗୋଟେ କରୁଛି ଏଇଠି, ମାନେ ତମ ବୁଝିବା ପାଇଁ କେବଳ ଗୋଟେ ବଡ଼ଟେ କରୁଛି, ହେଲା। ଏଇଠି ରହିଲା କୋଟରିକା। ତା ଉପରେ ଆମର କ'ଣ ରହିଛି? ତା ଉପରେ ରକ୍ତ ଜାଲକ ବା କ୍ୟାପିଲାରି ରହିଛି, ସେଇଥିରେ ରକ୍ତ ଅଛି। ହେଲା ତ? ଏବେ ଦେଖ ପିଲେ, ଏବେ ଏଇ ଭିତରେ ମଧ୍ୟ ଅକ୍ସିଜେନ୍ ଅଛି ଆଉ କାର୍ବନ ଡାଇଅକ୍ସାଇଡ୍ ଅଛି। ଏଇ ରକ୍ତ ଜାଲକରେ ମଧ୍ୟ ଅକ୍ସିଜେନ୍ ଅଛି ଆଉ କାର୍ବନ ଡାଇଅକ୍ସାଇଡ୍ ଅଛି। ହେଲା? ତେଣୁ ଏମାନଙ୍କ ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଯେତେବେଳେ ଦେଖାଦେଲା, ଏମାନଙ୍କ ମଧ୍ୟରେ ବିସରଣ ପ୍ରକ୍ରିୟା ହେଲା। କ'ଣ ହେଲା ପିଲେ? ନା ବିସରଣ ପ୍ରକ୍ରିୟା ଏମାନଙ୍କ ମଧ୍ୟରେ ଦେଖାଦେଲା। ଏବଂ ବିସରଣ ପ୍ରକ୍ରିୟା ଏମାନଙ୍କ ମଧ୍ୟରେ ଦେଖାଯିବା ଦ୍ୱାରା ପିଲେ କ'ଣ ହେଲା? ନା ଗ୍ୟାସର ବିନିମୟ ଘଟିଲା। ମାନେ କ'ଣ? ଇଏ ତାକୁ ଗ୍ୟାସ୍ ଦେଲା, ଇଏ ଆକୁ ଗ୍ୟାସ୍ ମଧ୍ୟ ଦେଲା। ତେଣୁକରି କ'ଣ ହେଉଛି? ଯେହେତୁ ହେଲା, ଯେହେତୁ କ'ଣ ପିଲେ ଦେଖ, ଏଇଠି ମୁଁ ଗୋଟେ ଫ୍ରେଶ୍ ପେଜ୍ ମୁଁ ବୁଝେଇଦିଏ, ଫ୍ରେଶ୍ ପେଜ୍ରେ। ହଁ, ଏଇଠି ଦେଖ ପିଲେ, ଗୋଟେ ମିନିଟ୍, ଏଇଟା କେମିତି କଟିବ? ହୁଁ, ଦେଖ, ହଁ, ଏଇଠି ବାସ୍, ହଁ, ଏଇଥିରେ ଭଲ ବୁଝେଇଦିଏ। ଦେଖ ପିଲେ, ଦେଖ, ଏଇଠି ତ ଆସିଲା ଭାରି ଆଉ। ଠିକ୍ ଅଛି, ଦେଖ, ହଁ, ଏଇଠି ପିଲେ, ଏଇଟା ଦେଖ, ଏଇଠି ରହିଲା। ହେଲା ତ? ଏଇଠି ପିଲେ କ'ଣ ହେଉଛି ଦେଖ ନା, ଏଇଠି ଯେଉଁ ଆମର ରହିଲା ନା ଏଇଥିରେ, ହେଲା? ତେଣୁ ଏଇଥିରୁ ଏଇ ଯେଉଁ ରକ୍ତ ଜାଲକ ଅଛି ଏଇଟା, ହେଲା କି, ଏଇଠି ଯେଉଁ ଅଛି ରକ୍ତ ଜାଲକ ପିଲେ ରହିଲା, ଏଇ ରକ୍ତ ଜାଲକରେ, ହେଲା, ଏଇ ରକ୍ତ ଜାଲକରେ କ'ଣ ଅଛି? ଅଙ୍ଗାରକାମ୍ଳ। ହେଲା? ଏଇ ରକ୍ତ ଜାଲକରେ ଅଙ୍ଗାରକାମ୍ଳର ପରିମାଣଟା କ'ଣ ଅଛି ନା ଅଧିକ ଅଛି ନା ନାଇଁ? ଦେଖ, ହଁ, ଏଇ ଯେଉଁ ରକ୍ତ ଜାଲକ ରହିଲା, ଏଇ ଏଇଥିରେ କ'ଣ ଅଛି? ଏଇଥିରେ ଆମର CO2 ପରିମାଣଟା ଅଧିକ ଅଛି ଏବଂ ଅକ୍ସିଜେନଟା ଏଠି କ'ଣ ଅଛି ନା କମ୍ ଅଛି। ତେଣୁ ଏଇଠୁ ଆମେ ଜାଣିଛେ, ସବୁଠୁ ଅଧିକରୁ କମ୍କୁ ଆସିବ। ତେଣୁ ଏଇ ଯେଉଁ ପିଲେ ରକ୍ତ ଜାଲକ ପିଲେ ଯେଉଁ ଏଇଠି ରହିଲା, ଏଇଠି କ'ଣ, ଏଇ ଯେଉଁ ରକ୍ତ ଜାଲକ ପିଲେ ଏଇଠି ରହିଲା, ଏଇ ରକ୍ତ ଜାଲକରୁ କାର୍ବନ ଡାଇଅକ୍ସାଇଡଟା ଏଇ ଯେଉଁ ଆଲଭିଓଲି ପିଲେ ଅଛି, ଏଇଠି ଆଲଭିଓଲି ଦେଖ, ଏଇଠି ଅଛି ନା ନାଇଁ ଆଲଭିଓଲି ବା ଯେଉଁ କୋଠରିକା ଯେଉଁ ଅଛି, ଯେଉଁ କୋଠରିକା ଅଛି, ହେଲା, ଏଇ ମଧ୍ୟକୁ ଅଙ୍ଗାରକାମ୍ଳଟା ପ୍ରବେଶ କଲା। ଏବଂ ଇଏ ଯେତେବେଳେ କ'ଣ, ଯେତେବେଳେ ଏଇଠି ଅଙ୍ଗାରକାମ୍ଳଟା ପ୍ରବେଶ କଲା, ତେଣୁ ଏବେ କ'ଣ, ଏବେ ଏଇଠୁ କୋଉଠୁ, ଏଇଠୁ ଅଙ୍ଗାରକାମ୍ଳ କୁଆଡ଼େ ଆସିବ? ଏଇଠିକି ଆସିବ। ଏଇଠୁ ଆସିକି କ'ଣ, ଏଇ ବ୍ରଞ୍ଚିଓଲକୁ ଆସିବ। ଏଇଠୁ ଆସିକି ଏ ଟ୍ରାକିଆକୁ ଆସିବ। ତାପରେ କ'ଣ, ଇଏ ପୁଣି ଏମିତି ହେଇକି କ'ଣ, ପୁଣି ସେଇ ନାକ ପଟେ, ଏଇଟା ପିଲା ମୁଁ ଆଉ ଟିକେ ଜାଗା ପାଉନି, ଦେଖ, ଏଇଟା କ'ଣ, ଏଇଟା କି ସେଇ ନାକ ପଟେ ପୁଣି ଏଇଟା ବାହାରକୁ ଆଉଥରେ ଆସିଲା। ତ ଯାହାକୁ ଆମେ ନିଶ୍ୱାସ ବୋଲି ବୋଲି କହୁଛେ। ପିଲେ, ମୋ ଦ୍ୱାରା ପିଲେ ଦେଖ, ଏଠି ଯେତିକି ସମ୍ଭବ ହେଉଛି ମୁଁ ତୁମକୁ ସେଇ ହିସାବରେ ଏଇଠି ବୁଝେଇ ପାରୁଛି। ପିଲେ, ବୁଝିହେଲା? ମୋ ମାନେ ମୋ ପାଖରେ ଯେତିକି ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ମୁଁ ସେଇ ହିସାବରେ ଚେଷ୍ଟା କରୁ ତୁମମାନଙ୍କୁ ଭଲ ଭାବରେ ଯେମିତି ବୁଝେଇବା ପାଇଁ। ଓକେ, ତାପରେ ପିଲେ ଦେଖ, ଯେଉଁଟା ତୁମକୁ କହିଲି, ତୁମେ ସମସ୍ତେ ଏବେ ସମସ୍ତେ ବୁଝି ସାରିଥିବ। ହେଲା? ତେଣୁ ସେଇଟା ଆମର ନିଶ୍ୱାସରେ ସେମିତି ହେଉଛି। ତେଣୁ ଏଇଟା ତାପରେ କ'ଣ, ଏଇଠି ଦେଖ, ଯେଉଁଟା ଆମେ ପିଲେ ପଢ଼ି, ଯେଉଁଟା ମୁଁ ବୁଝେଇଲି, ସେଇଟା ଏବେ ଏଇଠି ଅଛି। ଦେଖ ପିଲେ, ଦେଖ, କହିଦେଲି ଏବେ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ଏଇଟା ହେଇପାରିବ ଯେ କେଉଁ ପ୍ରକ୍ରିୟା ଦ୍ୱାରା ଗ୍ୟାସର ବିନିମୟ ଘଟିଛି? କେଉଁ ପ୍ରକ୍ରିୟା ଦ୍ୱାରା? ନା ବିସରଣ ପ୍ରକ୍ରିୟା ଦ୍ୱାରା। ତେଣୁ ଫୁସଫୁସରୁ କ'ଣ, ଫୁସଫୁସ କୋଠରୀ ମଧ୍ୟ ରକ୍ତ ମଧ୍ୟକୁ ପ୍ରବେଶ କରୁଛି। ମାନେ କ'ଣ, ଅକ୍ସିଜେନଟା କ'ଣ ହେଲା ତମକୁ କହିଲେ, ମୁଁ ଏଠି ଅଧା କଥା ତମକୁ ମୁଁ ଏଠି କହିଲି। ହେଲା? ତମର ଅଧା କଥା କହିଲି କ'ଣ, ଏଟା ପୁଣି ଆସୁନି ଆଉ। ଠିକ୍ ଅଛି, ଏଇଟା ଥିଲା କୋଠରିକା ଉପରେ ଥିବା ରକ୍ତ ଜାଲକ ଥିବା, ଏଠୁ CO2 ଏଇଠିକି ଆସିଲା। କେଉଁଠୁ? ଆମର ରକ୍ତ ଜାଲକରୁ, ରକ୍ତ ଜାଲକରୁ କୋଠରିକାକୁ ଆସିଲା କ'ଣ, CO2 ବା ଅଙ୍ଗାରକାମ୍ଳ। ଠିକ୍ ସେମିତି କ'ଣ, ଠିକ୍ ସେମିତି ଏଇ ଯୋଉ କୋଟରିକାରୁ, ଏଇ କୋଟରିକାରୁ କ'ଣ, ଏଇ କୋଟରିକାରୁ ଅକ୍ସିଜେନ ତମର କୋଉଠିକି ଆସିଲା? ଏଇ ରକ୍ତ ଜାଲକ ମଧ୍ୟକୁ ଆସିଲା। ରକ୍ତ ଜାଲକକୁ ଆସିକି ରକ୍ତ ଭିତରକୁ ଗଲା ଆଉ। ହେଲା? ସେଇଟା ସେଇଠି କହୁଛି ଆଉ। ହେଲା? ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କୋଠରୀ ମଧ୍ୟକୁ ପ୍ରବେଶ କରି ସେଇଠୁ ବାହାରି ଆସିବ ବାହାରକୁ ଆଉ। ତାପରେ ପିଲେ କହିଲା କ'ଣ, ଗ୍ୟାସ୍ ପରିବହନ। ପିଲେ, ଟିକେ କ୍ଷମା କରିବ ମୋତେ, ଟିକେ କାଶ ଟିକେ ହେଉଛି, ଦେହ ଟିକେ ଖରାପ ପାଇଁ ମୁଁ ସେଥିପାଇଁ ପିଲା କ୍ଲାସ୍ ବି କରିପାରୁନଥିଲି ଠିକ୍ରେ। ଦେଖ, ତାପରେ କହିଲା ଯେ ଗ୍ୟାସ୍ ପରିବହନ। ପିଲେ, ଗ୍ୟାସ୍ ପରିବହନ କେମିତି ଦେଖିବା? କହିଲା ଯେ ରକ୍ତରେ ଲୋହିତ ରକ୍ତ କଣିକା, ହେଲା, ବା ଯାହାକୁ ଆମେ ରେଡ୍ ବ୍ଲଡ୍ ସେଲ୍ ବା ଆରବିସି ବୋଲି କହୁଛୁ, କ'ଣ, ସେଇଥିରେ ହିମୋଗ୍ଲୋବିନ୍ ଥାଏ। ବୁଝିଲ କି ପିଲେ? ସେଥିରେ କ'ଣ ଥାଏ? ସେଥିରେ ହିମୋଗ୍ଲୋବିନ୍ ଥାଏ। ଏବଂ ପିଲେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ହେଲା? ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ହେଲା? ତ ଆମର ଲୋହିତ ରକ୍ତ କଣିକାରେ କ'ଣ ଥାଏ ନା ହିମୋଗ୍ଲୋବିନ୍ ଥାଏ ଏବଂ ଏହା ଅମ୍ଳଜାନ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ହେଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ପଡ଼ିବ ଯେ ହିମୋଗ୍ଲୋବିନ୍ ଯେତେବେଳେ କ'ଣ ଅକ୍ସିଜେନକୁ ଗ୍ରହଣ କରୁଛି, ସେତେବେଳେ ସେ କେଉଁଥିରେ ପରିଣତ ହେଉଛି? ଅକ୍ସି ହିମୋଗ୍ଲୋବିନରେ ପରିଣତ ହେଉଛି ପିଲେ। ବୁଝିଲ? ଅକ୍ସିଜେନରୁ ଆସିବ ଅକ୍ସି ଆଉ ହିମୋଗ୍ଲୋବିନ୍। ତେଣୁ ଅକ୍ସି ହିମୋଗ୍ଲୋବିନ୍ ସେ ପରିଣତ ହେଲା। ଏବଂ କହିଲା ଯେ ଅକ୍ସି ହିମୋଗ୍ଲୋବିନ୍ କ'ଣ କରୁଛି ସେ ନା, ଅକ୍ସି ହିମୋଗ୍ଲୋବିନ୍ଟା ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି। କେଉଁଟା? ଏଇ ହିମୋଗ୍ଲୋବିନ୍ଟାରେ କ'ଣ ହେଉଛି? ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ମାନେ କ'ଣ? ଆମର ରକ୍ତ ପିଲେ ଅଛି, ରକ୍ତରେ କ'ଣ ଅଛି ନା ଲୋହିତ ରକ୍ତ କଣିକା ଅଛି। ଲୋହିତ ରକ୍ତ କଣିକା ମଧ୍ୟରେ କ'ଣ ଅଛି ନା ହିମୋଗ୍ଲୋବିନ୍ ଅଛି। ତେଣୁ ହିମୋଗ୍ଲୋବିନ୍ଟା ଅକ୍ସିଜେନ୍ ସାଙ୍ଗରେ ମିଶିଲା ଯେତେବେଳେ, ଏ ଯେଉଁ ବିସରଣ ପ୍ରକ୍ରିୟା ଦ୍ୱାରା, ବୁଝିଲ ପିଲେ? ଯେତେବେଳେ ବିସରଣ ପ୍ରକ୍ରିୟା ଦ୍ୱାରା ଆମର ଅକ୍ସିଜେନଟା କ'ଣ ହେଲା ନା ରକ୍ତ ସାଙ୍ଗରେ ମିଶିଗଲା। ତେଣୁ ରକ୍ତରେ କ'ଣ ଅଛି? ହିମୋଗ୍ଲୋବିନ୍ ଅଛି। ତେଣୁ ହିମୋଗ୍ଲୋବିନ୍ ସାଙ୍ଗରେ ଅକ୍ସିଜେନ୍ ମିଶିକି ସିଏ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଇଗଲା। ଏବେ ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ଟା କ'ଣ କରିବ ନା, ରକ୍ତରେ ଯେହେତୁ ପ୍ରତ୍ୟେକ କୋଷ ପାଖକୁ ପହଞ୍ଚିଛି, ତେଣୁ ଏଇ ଅକ୍ସି ହିମୋଗ୍ଲୋବିନ୍ ମଧ୍ୟ ପ୍ରତ୍ୟେକ କୋଷ ପାଖରେ ପହଞ୍ଚିବ। ତେଣୁ କ'ଣ ଏବଂ କ'ଣ ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ଟା ପ୍ରତି କୋଷ ପାଖରେ କ'ଣ ପହଞ୍ଚିଲା ପରେ ଏ ଅକ୍ସି ହିମୋଗ୍ଲୋବିନ୍ଟା ପୁଣି ଥରେ ଭାଙ୍ଗି ଯାଇକି ପୁଣି ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏବଂ ଏଇ ଅମ୍ଳଜାନଟା କ'ଣ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କ ମଧ୍ୟରୁ କ'ଣ ନିର୍ଗତ ହେଇଥିବା ଅଙ୍ଗାରକାମ୍ଳ ଗ୍ୟାସକୁ କ'ଣ ରକ୍ତ ମଧ୍ୟକୁ ପଳେଇ ଆସିଥାଏ। ମାନେ କ'ଣ, ଇଏ ଗୋଟେ ଆମର କ'ଣ ଗୋଟେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହିସାବରେ ଗୋଟେ କାମ। ମାନେ କ'ଣ, ଯେଉଁ ଆମର କହନ୍ତି କ'ଣ, ଯେଉଁ ଡାକବାଲା ହିସାବରେ ହେଲା। ମନେକର କ'ଣ ତମର କିଛି ମାନେ ଗୋଟେ, ସରି, ଆମର କ'ଣ ମନେକର ଯେଉଁ ଡେଲିଭରି ଏଜେଣ୍ଟ ଭଳିଆ କାମ କରିବ। ଇଏ କ'ଣ କଲା? ଇଏ ମନେକର ଏଇଠି ସବୁ କୋଷରାକ ଏଇଠି ସବୁ ଅଛନ୍ତି। ଇଏ କ'ଣ କଲା? ଇଏ ହିମୋଗ୍ଲୋବିନ୍ ଥିଲା, ହେଲା, ୟା ସାଙ୍ଗରେ କ'ଣ ଏଠି ଅକ୍ସିଜେନ୍ ମିଶିଗଲା। ମିଶିଲା ପରେ ଇଏ କ'ଣ ହେଲା? ଇଏ ତମର ଅକ୍ସି ହିମୋଗ୍ଲୋବିନ୍ କ'ଣ ହେଲା ଏଇଟା? ଇଏ ତମର ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଲା। ହେଲା, ଇଏ କ'ଣ ହେଲା? ଇଏ ତମର ଅକ୍ସି ହିମୋଗ୍ଲୋବିନ୍ ପରିଣତ ହେଲା। ଇଏ ପରିଣତ ହେଇକି କୋଷ ପାଖକୁ ଆସିଲା। ଆସିଲା ପରେ ଇଏ ପୁଣି ଥରେ ଡିଭାଇଡ୍ ହେଇଗଲା। ଡିଭାଇଡ୍ ହେଇକି କ'ଣ ହେଲା? ସେଇ ଅକ୍ସିଜେନ୍ ପୁଣି ଏଥିରେ ପୁଣି ସେଇ ହିମୋଗ୍ଲୋବିନ୍ ହେଲା, ପୁଣି ହିମୋଗ୍ଲୋବିନ୍ ପରିଣତ ହେଇଗଲା। ଏବଂ ଏଇ କ'ଣ ଅକ୍ସିଜେନଟାକୁ କୋଷ ପୁଣି ନେଇଗଲା। ଇଏ ତମ ସେଲ୍ ଏଇଟା ହେଲା। ଏଇ ଅକ୍ସିଜେନ୍ କ'ଣ ଏଇ ସେଲ୍ ନେଇଗଲା। ଏବଂ ସେଲ୍ କ'ଣ, ସେଲ୍ କିଛି କାଢ଼ିଥିବ, କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ କିଛି କାଢ଼ିଥିବ। ସେଇଟା କ'ଣ, ସେଇଟା ପୁଣି କ'ଣ, ସେଇଟା ପୁଣି ସେଇ ରକ୍ତରେ ମିଶିଯିବ ଏବଂ ରକ୍ତ ଦ୍ୱାରା ମିଶି ସେ ପୁଣି ଆଉଥରେ ବାହାରକୁ ପୁଣି ବାହାରିବ। ହେଲା, ସେଇଟା ସେ କହୁଛି କ'ଣ, ଦେଖ, ସେ କହିଲା ଯେ କୋଷ ଅଙ୍ଗାରକାମ୍ଳ ଗ୍ୟାସଟା ରକ୍ତ ମଧ୍ୟକୁ, ସେ ଦେଖ ଏଠି କହିଲା କ'ଣ, ରକ୍ତ ମଧ୍ୟ ସେଇଟା ଚାଲି ଆସିଥାଏ ଏବଂ କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ଘଟେ, କ'ଣ ଦ୍ୱାରା ହୋଇଥାଏ। ଏବଂ କହିଲା ଯେ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତ ମାଧ୍ୟମରେ, ଯେଉଁ କୋଷ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପିଲେ ଯେଉଁ ବାହାରୁଛି, ଏଇଟା ଆମର ରକ୍ତ ମାଧ୍ୟମରେ ହିଁ ଆସିକି ଫୁସଫୁସରେ ପହଞ୍ଚେ ଏବଂ ଫୁସଫୁସରେ ପହଞ୍ଚେ ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଯେଉଁଟା ପିଲେ ମୁଁ ତମକୁ ଆଗରୁ ବୁଝେଇ ସାରିଥିଲି। ବୁଝିହେଲା ପିଲେ? ଆମର ରକ୍ତରେ ମିଶିଲା କ'ଣ? ରକ୍ତରେ ଅଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍, ଭଲରେ ମନ ଦେଇକି ଟିକେ ଶୁଣ। ଆମେ ଅକ୍ସିଜେନକୁ ଗ୍ରହଣ କଲେ, ସିଏ ଗଲା, ହେଲା, ସିଏ ଗଲା ଆମର। ଦେଖ ଏଇଠି କୁଆଡ଼େ ଗଲା ସିଏ, ଚିତ୍ର ଟା କରିଦେଉଛି ନହେଲେ ପିଲେ। ପୁରା କମ୍ପ୍ଲିଟ୍ ପ୍ରୋସେସଟା ବୁଝେଇ ଦେଉଛି ପିଲେ। ଦେଖ, ଏଇଟା ଗୋଟେ ବ୍ଲାଙ୍କ ପେଜ୍ ନେଲି ପିଲେ। ଏଇଟା ଆମର ଟ୍ରାକିଆ ରହିଲା। ଏଇଠି ଏମିତି ବ୍ରଞ୍ଚିଲ ଦୁଇଟା ପାର୍ଟ ହେଇକି ଏଇଟା ଏମିତି ଫୁସଫୁସ ହେଇଛି। ଏଇପରି ଗୋଟେ ଫୁସଫୁସ ହେଇଛି ଟିକେ ତଳକୁ କରିଥିଲେ। ହଁ, ହଉ, ଠିକ୍ ଅଛି। ଏବେ ଦେଖିଦେବା ଏଇଠୁ। ହେଲା ପିଲେ, ଦେଖ, ଏଇଠୁ ଆମର କ'ଣ ଆସିଲା? ଏଇଠୁ ଆମର ଦେଖ, ଏଇଠୁ ଆମର ଅକ୍ସିଜେନ୍ ଗ୍ୟାସ୍ ଏଇଠୁ ଆସିଲା ଏଇଠୁ। ହେଲା, ଅକ୍ସିଜେନ୍ ଆସିକି ୟା ମଧ୍ୟରେ ଆସିକି ପ୍ରବେଶ କଲା। ପ୍ରବେଶ କରିକି ଦେଖ, ରେଡ଼୍ରେ କରିଦେଉଛି। ହଁ, ଦେଖ, ଏଇ ମଧ୍ୟରେ ପ୍ରବେଶ କଲା। ପ୍ରବେଶ କରିକି ଏଇ ବ୍ରୋଞ୍ଚିଆଲ ପଟେ ହେଇକି ଆସିକି ବା ବ୍ରୋଙ୍କି ପଟେ ଆସିଲା। ଆସିକି ଏଇଠି ସବୁ ଯେଉଁ ଅଛି, ଏଇଟା ଏମିତି ବହୁତ ଗୋଟେ ପାର୍ଟ ଡିଭାଇଡ୍ ହେଇଛି। ଏଇଠି ସବୁ ଅଛି, କୋଟରିକା ଗୁଡ଼ା ସବୁ ଅଛି ବା ଆଲଭେଲ ଗୁଡ଼ା ଅଛି। ୟା ପାଖକୁ ଆସିଲା ଆଉ କ'ଣ ୟା ଉପରେ ହେଲା, ଏଇ ଯେଉଁ କୋଠରିକା ସବୁ ରହିଲା, ୟା ଉପରେ କ'ଣ ଅଛି ନା ରକ୍ତ ଜାଲକ ସବୁ ସବୁ ଅଛି ନା ନାଇଁ? ରକ୍ତ ଜାଲକ ଅଛି ବା କ୍ୟାପିଲାରି ସବୁ ଅଛି। ହେଲା, କ୍ୟାପିଲାରି ସବୁ ସେଇଠି ଅଛି। ତାପରେ ତା ଉପରେ, ତା ଭିତରେ କ'ଣ, ତା ଭିତରେ ବ୍ଲଡ୍ ଅଛି। ଏଇଠି ବିସରଣ ପ୍ରକ୍ରିୟା ହେଲା। ବିସରଣ ପ୍ରକ୍ରିୟା ଦ୍ୱାରା ଏମାନେ ପରସ୍ପର ମଧ୍ୟରେ ଗ୍ୟାସର ବିନିମୟ କଲେ। ହେଲା, ତେଣୁକରି କ'ଣ ଆମର କୋଠରିକାରୁ ଅକ୍ସିଜେନଟା ଏଇଠିକି ଗଲା। କୋଉଠିକି? ଆମର ରକ୍ତ ପାଖକୁ ଗଲା। ରକ୍ତରୁ ପୁଣି କ'ଣ ଆମର କୋଉଟା ଆସିଲା? ରକ୍ତରୁ ପୁଣି କ'ଣ ସେ ଯେଉଁ କ'ଣ ରକ୍ତରୁ ପୁଣି ଆମର କାର୍ବନ ଡାଇଅକ୍ସାଇଡ଼୍ ପୁଣି ଏଇ କୋଟରୀକୁ ଆସିଲା। ଆସିଲା ପରେ କାର୍ବନ ଡାଇଅକ୍ସାଇଡ଼୍ଟା ଏଇଠୁ ଏଇଠିକି ଆସିଲା। ଆସିଲା ପରେ ଇଏ ପୁଣି ଏଇ ବାଟ ହେଇକି ପୁଣି ଏମିତି ହେଇକି ପୁଣି ସେ ଆଉଥରେ ବାହାରକୁ ଚାଲିଲା, ଯେଉଁ କଥା ତମକୁ ସେଇଠି କହିଲା। ଓକେ, ତମର ଏଇଟା ଦେଖ, ଏତିକି ଯାଏ ତମର ପିଲା ଅଛି। ମୁଁ ମୋର ମାନେ ବେଷ୍ଟ ଆକ୍ଚୁଆଲି ଟ୍ରାଏ କରିଛି ମୁଁ ଭଲ ଭାବେ ତମକୁ ବୁଝାଇବା ପାଇଁ। ପିଲା, ମୁଁ ବି ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ତାପରେ ଏଠି ପିଲା ତୁମ ପାଇଁ କାମ ଅଛି। ତମେ ତାକୁ ଯେତେବେଳେ ତୁମ ସ୍କୁଲରେ କରିବ ପ୍ରାକ୍ଟିକାଲରେ ଆଉ। ଓକେ, ଏମିତି ଅନଲାଇନରେ ତ ମୁଁ କରିବା ଟିକେ ସମ୍ଭବ ନୁହେଁ। ତେଣୁ ଏମିତି ହେଇକି ତମର ଗ୍ୟାସ୍ ପରିବହନ ହେଉଛି। ହେଲା, ଏଇଠି ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତେଟା ଅଛି ତ ମୁଁ ଯେଉଁଟା କହିଥିଲି ମୁଁ ଟିକେ, ଯେମିତି କ'ଣ ଆମର ହିମୋଗ୍ଲୋବିନ୍ ସାଙ୍ଗରେ ଅକ୍ସିଜେନ୍ ମିଶିଲେ କ'ଣ ହେବ? ଅକ୍ସି ହିମୋଗ୍ଲୋବିନ୍ ହେବ। ହେଲା, ପୁଣି ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଲା ପରେ କ'ଣ ଦେବ? ପୁଣି ସେଇ ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍। ବୁଝିଲେ କି ପିଲେ? ପୁଣି ସେ କ'ଣ, ପୁଣି ସେଇ ଅକ୍ସିଜେନ୍ ଏବଂ ହିମୋଗ୍ଲୋବିନ୍ ପୁଣି ସେ ଦେବ। ଏତିକି ଥିଲା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। ଆଉ ପିଲେ, ମୁଁ ଆଶା କରେ ତମମାନଙ୍କୁ ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ପିଲେ, ଯଦି କ୍ଲାସ୍ ତମମାନଙ୍କୁ ଭଲ ଲାଗୁଛି, ତାହେଲେ ତମେ ପିଲେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସମସ୍ତଙ୍କୁ ଟିକେ ଭିଡ଼ିଓଟା ପଠାଅ, ସମସ୍ତେ ଟିକେ ଦେଖନ୍ତୁ। ଓକେ, ଏବଂ ଯେଉଁଟା ବୁଝି ବି ହଉନି, ତମମାନେ ମୋତେ କମେଣ୍ଟରେ ପିଲେ ଜଣାଅ। ପିଲେ, ଗୋଟେ ରିକ୍ୱେଷ୍ଟ କରିବି, କ୍ଲାସ୍ ତମମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନ୍ ଟିକେ ଜଣେଇବ। ଓକେ, ଟିକେ କମେଣ୍ଟ କରିକି ମୋତେ ଜଣେଇବ କ୍ଲାସ୍ କେମିତି ଲାଗୁଛି। ଆଉ ଟିକେ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର। ଓକେ, ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି ପିଲେ, ଆଜି ପାଇଁ ଆମେ ଏତିକି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।